ଡିସ୍କସନ ଟା ଆରମ୍ଭ କରିବି ବର୍ଷାଙ୍କ ଠାରୁ। ତେଣୁ ବର୍ଷା, ଟିକେ ମନ ଧ୍ୟାନ ଦେଇ ଆପଣ ଶୁଣନ୍ତୁ। ଏଇଥିପାଇଁ ଆପଣଙ୍କ ଠାରୁ ମୁଁ ଆରମ୍ଭ କରୁନାହିଁ ଯେ ଆପଣ ଫିଲୋସଫିର ଷ୍ଟୁଡେଣ୍ଟ ଆଉ ଫିଲୋସଫିକାଲ ଡିସ୍କସନ ଟା ଆରମ୍ଭ ହେବାକୁ ଯାଉଛି। ମୁଁ ଏଇଥିପାଇଁ ଆରମ୍ଭ କରିବାକୁ ଯାଉଛି, କାରଣ ତାହା ଦ୍ୱାରା ହିଁ ଠିକ ଭାବରେ ଆରମ୍ଭ କରାଯାଇ ପାରିବ। ଆପଣମାନେ ଏବେ ବି କନଫ୍ୟୁଜ ହଉଥିବେ କଣ ମୁଁ କହୁଛି, କାହିଁକି ବର୍ଷାଙ୍କ ଠାରୁ ଆରମ୍ଭ କଲେ ହିଁ ଠିକ ହବ, ମମତାଙ୍କ ଠାରୁ କି ଉମା ବାବୁଙ୍କ ଠାରୁ କି ପୁଷ୍ପାଞ୍ଜଳି ଠାରୁ ଏଇ ଫିଲୋସଫିକାଲ ଡିସ୍କସନ ଟା ଆରମ୍ଭ କଲେ କଣ ଅସୁବିଧା ହବ? ନା, ତାର ଗୋଟେ ସ୍ପେସିଆଲ ରିଜନ ରହିଛି, ସ୍ପେସିଆଲ କାରଣ ରହିଛି, ଯୋଉଟା କି ଏବେ ଆପଣ ଜାଣିପାରିବେ ଜଷ୍ଟ ମୁଁ ଯେତେବେଳେ ଆରମ୍ଭ କରିବି ଡିସ୍କସନ ଟା। ଏବେ ମୁଁ ଆରମ୍ଭ କରୁଛି। ବର୍ଷାଙ୍କୁ ମୋର କହିବା କଥା ହେଲା, ପ୍ରଶ୍ନ ହେଲା, ଆପଣ ଆପଣଙ୍କର ହ୍ୱାଟ୍ସଆପ ରେ ଲେଖିଛନ୍ତି, ଯୋଉ ଡେସ୍କ୍ରିପସନ ଥାଏ, ଯୋଉଠି ଜଣେ ନିଜ ବିଷୟରେ ବା କିଛି ଗୋଟେ କଥା ଲେଖିପାରେ, ଷ୍ଟେଟମେଣ୍ଟ ଦେଇପାରେ, କିଛି ଲେଖିପାରେ, ଯେମିତି ପ୍ରୋଫାଇଲ ପିକ୍ଚର ଥାଏ ସେମିତି ଲେଖିବା ପାଇଁ ଯୋଉ ଜାଗାଟା ଥାଏ, ସେଇଠି ଆପଣ ଗୋଟେ ବଢିଆ ଷ୍ଟେଟମେଣ୍ଟ ଲେଖିଛନ୍ତି, "All that is flux"। ଲେଖିଛ ନା ନାହିଁ ବର୍ଷା ମ୍ୟାଡାମ? ହଁ ନା ନା କୁହନ୍ତୁ। ଆଜ୍ଞା ଭାଇ, all is flux. "All that is flux" ଲେଖିଛନ୍ତି ଆପଣ? ଚେକ୍ କରିବେ ଆପଣ ନା all is flux ଲେଖିଛନ୍ତି? All is flux ଲେଖିଛି। ବୋଧେ "all that is flux" ଲେଖା ହେଇଥିବ ବୋଧେ। ହଉ, ଠିକ ଅଛି, ଚେକ୍ କରିବ। ମିନିଂ ସେଇଆ, କିନ୍ତୁ କନଷ୍ଟ୍ରକ୍ସନ ଦୃଷ୍ଟିରୁ "all that is flux" ବୋଲି ଲେଖା ହେଇଥିବ ମତେ ଲାଗୁଛି। ଡେଫିନେଟଲି ଆପଣ ଲେଖିଛନ୍ତି। ତେଣୁ ଆପଣ ଯେହେତୁ ତାହା ଲେଖିଛନ୍ତି, ତାହେଲେ କହିବା ବାହୁଲ୍ୟ ଆପଣ ପ୍ରେମରେ ପଡି ସାରିଛନ୍ତି। ମୁଁ ଫୁଲ ଷ୍ଟପ୍ ଦେଇନାହିଁ, ତେଣୁ ଆପଣ ନେଗେଟିଭଲି ଇଣ୍ଟରପ୍ରିଟ କରିବେନି। ମୁଁ ଫୁଲ ଷ୍ଟପ୍ ଦେଇନାହିଁ ଏଠି, ତେଣୁ ଆପଣ ଭାବେ କଣ, କିଏ କହିବ କିଏ ଗୋଟେ କୋଉ ଯୁବକର ପ୍ରେମରେ କି କଣ କୋଉଠି ପଡିଯିବ, ସେ କଥା ବୋଧେ ଜୀବନ ଭାଇ କହୁଛନ୍ତି। ନା, ମୁଁ ଏହା କହିବାକୁ ଚାହୁଁଛି, ଆପଣ ପ୍ରେମରେ ପଡି ସାରିଛନ୍ତି। ଆପଣ ଆନସିଏଣ୍ଟ ଗ୍ରୀସର ମହାନ ଦାର୍ଶନିକ ହେରାକ୍ଲାଇଟସଙ୍କ ଦର୍ଶନର ପ୍ରେମରେ ପଡିଛନ୍ତି। ନହେଲେ ଆପଣ କେବେ ବି ସେଇ ଷ୍ଟେଟମେଣ୍ଟଟା ସେଠାରେ ଲେଖି ନଥାନ୍ତେ। ଲେଖିକି ଆପଣ ଜଣେଇ ସାରିଛନ୍ତି ଯେ ଆପଣ ହେରାକ୍ଲାଇଟସଙ୍କ ଦର୍ଶନର ପ୍ରେମରେ ପଡି ସାରିଛନ୍ତି। ତେଣୁ ଆପଣ ଯେହେତୁ ଫିଲୋସଫିର ଷ୍ଟୁଡେଣ୍ଟ ଆଉ ସେଇ ଷ୍ଟେଟମେଣ୍ଟ ବି ଦେଇଛନ୍ତି, ତେଣୁ ବିନା ଭୟରେ, ବିନା ଡରରେ, ବିନା ନର୍ଭସ ହେଇକି ଆମର ଏଇ ଯୋଉ ସେସନର ପିଲାମାନେ ଅଛନ୍ତି, ସେମାନଙ୍କୁ ଆପଣ କାହିଁକି ଏଇ ଷ୍ଟେଟମେଣ୍ଟଟି ଲେଖିଲେ ତାହା ଜଣାନ୍ତୁ ଦୟାକରି। ଆଜି ହେରାକ୍ଲାଇଟସକୁ ହିଁ ସମର୍ପିତ ହବାକୁ ଯାଉଛି ଏଇ ଫିଲୋସଫିକାଲ ଡିସ୍କସନ। ପ୍ଲିଜ ସମସ୍ତେ ମନେ ରଖିଥିବେ, ହେରାକ୍ଲାଇଟସକୁ ହିଁ ସମର୍ପିତ ହବାକୁ ଯାଉଛି ଏଇ ଡିସ୍କସନ। ତେଣୁ ବର୍ଷାଙ୍କ ଏହି ଷ୍ଟେଟମେଣ୍ଟରୁ ତାହା ଆରମ୍ଭ କରାଗଲା। ତେଣୁ ବର୍ଷା ମ୍ୟାଡାମ, କୁହନ୍ତୁ। ଭାଇ, ଯେମିତିକି ସମସ୍ତେ ଜାଣିଛନ୍ତି, ହେରାକ୍ଲିଟସ୍ ହେଉଛନ୍ତି ଜଣେ ଆନ୍ସିଏଣ୍ଟ ଗ୍ରୀକ୍ ଫିଲୋସଫର ଆଉ ଏବଂ ତାଙ୍କୁ କୁହାଯାଏ ଡାର୍କ ଫିଲୋସଫର ବୋଲି। ସେ ଏଇ ଥିଓରିଟା ଦେଇଥିଲେ, all is flux। ଏଇ ଥିଓରିଟା କେବଳ ସେ ନୁହଁ, ଆମର ଯୋଉ ବୁଦ୍ଧ ଅଛନ୍ତି, ସେ ବି ଏ ବିଷୟରେ କହିଥିଲେ, "Nothing is permanent"। ଆଉ କୃଷ୍ଣ ବି, ମାନେ ଶ୍ରୀକୃଷ୍ଣ ବି ଏ ବିଷୟରେ କହିଛନ୍ତି କି "ये वक्त भी गुज़र जाएगा"। ତ ଏଇ ସମସ୍ତଙ୍କୁ ଭାବିକିନା ହିଁ ମୁଁ ସେଇ ଷ୍ଟେଟମେଣ୍ଟଟା ରଖିଛି ମୋ ଆବାଉଟ୍ରେ। ଏହାର ମିନିଂ ହେଉଛି କି ଯେମିତି ମୁଁ କହିଲି ବୁଦ୍ଧଙ୍କର କି "Nothing is permanent" ବା "Everything is temporary" ବି ଆମେ କହିପାରିବା। ତ ସେଇ ଅନୁସାରେ ମୁଁ ଏଇ ଷ୍ଟେଟମେଣ୍ଟଟା ଲେଖିଥିଲି। ଏହାର ମିନିଂ ହେଉଛି କି ଆଜ୍ଞା, କୁହନ୍ତୁ। ଆପଣ କୁହନ୍ତୁ, ସେମିତି ଭଲସେ କୁହନ୍ତୁ। ବଢିଆ ବଢିଆ, ଆପଣ ବଢିଆ କହୁଛନ୍ତି। Thank you, continue. ଭାଇ, ସେ କହୁଛନ୍ତି କି, ମାନେ ସେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ, "we cantt bath in A same river twice." ସେଇ ଟାଇମରେ ସେ କହୁଛନ୍ତି କି ଯେତେବେଳେ ଆମେ ଗୋଟେ ନଦୀରେ ପାଦ ଦଉଛେ ବା ଗାଧଉଛେ, ଦେନ୍ ଆମେ ସେଇ ସେମ୍ ପାଣିରେ ଗାଧେଇ ପାରିବାନି। ମୁଁ ଯଦି ଗୋଟେ ଫର୍ଷ୍ଟ ମୋମେଣ୍ଟରେ ଆମେ ଯୋଉ ପାଣିରେ ଗାଧଉଛେ, ତା ସେକେଣ୍ଡ ମୋମେଣ୍ଟରେ ଆମେ ସେଇ ପାଣିରେ ଗାଧେଇ ପାରିବା ନାହିଁ। ସେତେବେଳେ ଯୋଉ ପାଣିଟାକୁ ଆମେ ଦେଖୁଛେ, ସେଇଟା ସେମ୍ ପାଣି ନୁହଁ। ସେ ପାଣିଟା ଆଗକୁ ବହି ସାରିଛି। ଏବେ ଆମେ ଆଉ ଥରେ ଯୋଉ ପାଣିରେ ଗୋଡ ଦଉଛେ ବା ଗାଧଉଛେ, ସେଇଟା ଅଲଗା ଗୋଟେ ପାଣି। ତ ସେଇଥିପାଇଁ ସେ କହିଛନ୍ତି କି all is flux, ମାନେ ସବୁ ଜିନିଷ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସରେ ଚାଲିଛି। ମାନେ ଆମେ କହିପାରିବାନି ଯେ ସବୁ ଜିନିଷ ମାନେ ପରମାନେଣ୍ଟ ହେଇକି ରହିବ ବୋଲି। ତାପରେ ସେ ଆଉ ଗୋଟେ ବି ଏକ୍ଜାମ୍ପଲ ଦେଇଥିଲେ, ଯୋଉ ଦୀପ ଯେତେବେଳେ ଜଳେ ବା ଯୋଉ ଦୀପର ଶିଖାଟା, ସେ ଶିଖାଟା ଆମକୁ ଲାଗେ ଯେ ସେଇଟା ଗୋଟେ ମାନେ ଷ୍ଟେବଲ ହେଇକି ଅଛି, କିନ୍ତୁ ଆକ୍ଚୁଆଲି ସେଥିରୁ ଯୋଉ ଫ୍ଲେମଟା ବାହାରେ, ସେଇ ଫ୍ଲେମର। ମାନେ ସେଇଟା ବାହାରିକି ପଳାଏ, ସେଇଟା ବି ମାନେ ଆମେ କହିପାରିବା ସେଇଟା ହଉଛି ପରମାନେଣ୍ଟ। ସେଇଥିରେ ବି ଟେମ୍ପୋରାରୀ ବି, ସେଇଟା ବି ସେ ଟେମ୍ପୋରାରୀ ବୋଲି ଆମେ କହିପାରିବା। You greatly answer, but ଆହୁରି ଭିତରକୁ ଆମେ ଯିବା, ଆହୁରି ଭିତରକୁ ଆମେ ଯିବା। ହେରାକ୍ଲାଇଟସ୍ ଜଣେ ପଲିଟିକାଲ ଫିଲୋସଫର ନୁହନ୍ତି। ତାଙ୍କୁ ଆପଣମାନେ ପଲିଟିକାଲ ଥିଙ୍କର ହିସାବରେ ପଢନ୍ତି ନାହିଁ। ପଲିଟିକାଲ ଥଟ୍ର ପେପରରେ ତାଙ୍କ ନାଁ ନାହିଁ, ଯେମିତି ପ୍ଲାଟୋ, ଆରିଷ୍ଟଟଲ, ମାକିଆଭେଲି, ହବ୍ସ, ଲକ୍, ରୁସୋ, ମାର୍କସ, ମିଲ୍, ହେଗେଲ ମାନଙ୍କୁ ଆପଣ ପଢୁଛନ୍ତି, ତାଙ୍କୁ ପଢନ୍ତି ନାହିଁ। କିନ୍ତୁ ମୁଁ ଆପଣମାନଙ୍କୁ ଜଣେଇବାକୁ ଚାହେଁ, ଆପଣମାନେ ପଲିଟିକାଲ ଫିଲୋସଫିରେ ପଢୁଥିବା ଜଣେ ଫିଲୋସଫରଙ୍କ ଉପରେ ତାଙ୍କର ଗଭୀର ପ୍ରଭାବ ଥିଲା। ସେ ଯୋଉ ଫିଲୋସଫର ହଉଛନ୍ତି ଆପଣମାନଙ୍କର ଅତି ପ୍ରିୟ ଆଉ ପରିଚିତ, ଯାହାଙ୍କ ଠାରୁ ଆପଣଙ୍କର ୱେଷ୍ଟର୍ଣ୍ଣ ପଲିଟିକାଲ ଥଟ୍ ଆରମ୍ଭ ହୁଏ, ପ୍ଲାଟୋଙ୍କ ଠାରୁ। ହେରାକ୍ଲାଇଟସ୍ଙ୍କର ଫିଲୋସଫିର ପ୍ରଭାବ ମଧ୍ୟ ପ୍ଲାଟୋଙ୍କ ଉପରେ ପଡିଛି। କେବଳ ହେରାକ୍ଲାଇଟସ୍ଙ୍କର ପ୍ରଭାବ ପଡିନାହିଁ, ବହୁତ ଲୋକଙ୍କର, ବହୁତ ଦାର୍ଶନିକଙ୍କର, ବହୁତ ଚିନ୍ତକଙ୍କର ପ୍ରଭାବ ପ୍ଲାଟୋଙ୍କ ଉପରେ ପଡିଛି। ତା ଭିତରୁ ଗ୍ରେଟେଷ୍ଟ ଇନଫ୍ଲୁଏନ୍ସ ପଡିଛି ସକ୍ରେଟିସ୍ଙ୍କର। ଗ୍ରେଟେଷ୍ଟ ଇନଫ୍ଲୁଏନ୍ସ ସକ୍ରେଟିସ୍ଙ୍କର, ଯୋଉଟା କି ମୁଁ ମୋର ଡକୁମେଣ୍ଟାରୀରେ ମଧ୍ୟ ଆପଣଙ୍କୁ ଜଣେଇଥିଲି, ଦର୍ଶନରେ ଝଡ ଓ ଝଡ ପରର ନିସ୍ତବ୍ଧତା। ଯେତେବେଳେ ସକ୍ରେଟିସ୍ଙ୍କ ବିଷୟରେ, ପ୍ଲାଟୋଙ୍କ ବିଷୟରେ ସେଠି ମୁଁ ଚର୍ଚ୍ଚା କରୁଥିଲି, ମୁଁ ଆପଣଙ୍କୁ ବୁଝେଇଥିଲି କେମିତି ସକ୍ରେଟିସ୍ଙ୍କର ଡାଏଲେକ୍ଟିକାଲ ମେଥଡ, ଆର୍ଗୁମେଣ୍ଟିଭ ଟେକ୍ସଚର, ପର୍ସନାଲିଟି ଗଭୀର ଭାବରେ ବିମୁଗ୍ଧ କରିଥିଲା ପ୍ଲାଟୋଙ୍କୁ ଏବଂ ତାଙ୍କ ଜୀବନର ଗତିପଥକୁ ସମ୍ପୂର୍ଣ୍ଣ ଭାବରେ ବଦଳେଇ ଦେଇଥିଲା। ସେ ଆଉ ପଲିଟିସିଆନ ହେବେ ଏଇ ଆଶା ପରିତ୍ୟାଗ କରିଦେଲେ ଏବଂ ଫିଲୋସଫିର ଗହନ ଗହ୍ୱର ଭିତରକୁ, ଗୁମ୍ଫା ଭିତରକୁ ପ୍ରବେଶ କଲେ। ସେ ଭାବିଲେ ସବୁ ସମସ୍ୟାର ସମାଧାନ ଏ ଫିଲୋସଫି ଭିତରେ ହିଁ ଅଛି। ସେଇଟାକୁ ସକ୍ରେଟିସ୍ଙ୍କ ସାହାଯ୍ୟରେ ହିଁ ସେଇ ଗହ୍ୱର ଭିତରେ ସେ ପ୍ରବେଶ କରିଥିଲେ। ସକ୍ରେଟିସ୍ଙ୍କର ହାଏଷ୍ଟ ଆଉ ଗ୍ରେଟେଷ୍ଟ ଇନଫ୍ଲୁଏନ୍ସ ଥିଲା, କିନ୍ତୁ ତାଙ୍କୁ ଛାଡ଼ିଦେଲେ ମଧ୍ୟ ଅନ୍ୟାନ୍ୟ ଲୋକଙ୍କର ପ୍ରଭାବ ପଡିଥିଲା, ଯେପରିକି ପାଇଥାଗୋରାସଙ୍କର ପ୍ରଭାବ ପଡିଥିଲା, ହେରାକ୍ଲାଇଟସ୍ଙ୍କର ପ୍ରଭାବ ପଡିଥିଲା, ପାର୍ମେନାଇଡେସଙ୍କର ପ୍ରଭାବ ପଡିଥିଲା। ଆପଣ ଜାଣିଥିବେ ପ୍ଲାଟୋଙ୍କର ଯୋଉ ମିଷ୍ଟିସିଜିମ୍ ଆଉ ଅଦର ୱାର୍ଲଡଲିନେସ୍, ଏଇଟା ପାଇଥାଗୋରିଆନ ଗୋରସ୍ଙ୍କ ଠାରୁ ହିଁ ସେ ଆପଣେଇଥିଲେ ବା ପାଇଥାଗୋରସ୍ଙ୍କର ଫିଲୋସଫିର ପ୍ରଭାବ ତାଙ୍କ ଉପରେ ପଡିଥିବା ଯୋଗୁଁ ଏସବୁ କଥାକୁ ସେ ଆପଣେଇଥିଲେ। ଆଉ ଯୋଉ ଫ୍ଲକ୍ସ ର କଥା ବର୍ଷା ମ୍ୟାଡାମ କହିଲେ, ମୁଁ ପଚାରିଲି, ଏଇ ଫ୍ଲକ୍ସ ସବୁ କିଛି ପରିବର୍ତ୍ତିତ ହେଇଯାଉଛି, ପରିବର୍ତ୍ତନଶୀଳ, କେହି କିଛି ପରମାନେଣ୍ଟ ନୁହେଁ, ଏଇ କଥାଟାକୁ ସେ ବ୍ୟବହାର କରିଛନ୍ତି ଯେତେବେଳେ ସେନ୍ସରି ୱାର୍ଲଡର ସିଚୁଏସନକୁ ସେ ଡେପିକ୍ଟ କରିବାକୁ ଚେଷ୍ଟା କରିଛନ୍ତି। ସେନ୍ସରି ୱାର୍ଲଡରେ ସବୁ କିଛି କେମିତି ବଦଳି ଯାଉଛି, ସବୁ କିଛି କେମିତି ପରିବର୍ତ୍ତନ ହଉଛି, ଏହା ବୁଝେଇଲା ବେଳେ ସେ ହେରାକ୍ଲାଇଟସ୍ଙ୍କର ଦର୍ଶନକୁ ହିଁ ବ୍ୟବହାର କରିଛନ୍ତି। ତାଙ୍କ ଦର୍ଶନରୁ ହିଁ ପ୍ରେରଣା ଅନୁଭବ କରିଥିବା ଅନୁମାନ କରାଯାଏ। ଉମା ବାବୁ, ତମେ ରେକର୍ଡିଂ ଅନ୍ କରିଛ ନା ଆଉ କରିନ? ହଁ ଭାଇ, ଚାଲିଛି, ଚାଲିଛି। ଚାଲିଛି ନା? Thank you, thank you, thank you. ମୁଁ ଭାବିଲି ଅନ୍ କରିନଥିବ। ଠିକ ଅଛି। ଏଇଟା ହଉଛି ହେରାକ୍ଲାଇଟସ୍ଙ୍କର। ପାର୍ମେନାଇଡିସ୍ଙ୍କର ଯୋଉ ପରମାନେନ୍ସ ର କଥା, ସେଟା ଆମେ ଯେବେ ପଢେଇବା ପ୍ଲାଟୋଙ୍କୁ ଇନ୍ ଗ୍ରେଟ୍ ଡେପ୍ଥ ରେ, ଇନ୍ ଡିଟେଲ ରେ ମୁଁ ବୁଝେଇବି। କିନ୍ତୁ ଆପଣ ମାନେ କାଳେ ଭାବି ଦଉଥିବେ ହେରାକ୍ଲାଇଟସ୍ ଗୋଟେ କୁଆଡେ ବାହାର ଲୋକ। ବାହାର ଲୋକ ହେଲେ ବି ମାନେ ଯୋଉଟା ଟ୍ରୁ ଫିଲୋସଫିକାଲ ପରସ୍ୟୁଟ ରେ ତାଙ୍କୁ ତ ପଢାଯିବା କଥା, କିନ୍ତୁ ଆପଣଙ୍କ ପଲିଟିକାଲ ଫିଲୋସଫର ପ୍ଲାଟୋଙ୍କ ସହିତ ଲିଙ୍କ ଅଛି ବୋଲି ଆପଣ ବି ପଢିପାରିବେ। କିନ୍ତୁ ଲିଙ୍କ ନଥିଲେ ବି ପଢିଥାନ୍ତେ, କାରଣ ମୁଁ କହିଛି ଫିଲୋସଫି ସବୁବେଳେ ଫାଉଣ୍ଡେସନାଲ ଲେବୁଲରେ ହିଁ ଏକ୍ଜିଷ୍ଟ କରେ। ଆପଣ ତା ବାହାରକୁ ଯାଇପାରିବେନି। ତାର ଯୋଉ ହାତ ଅତ୍ୟନ୍ତ ପ୍ରଶସ୍ତ, ଏଣ୍ଡଲେସ୍ ତାର ବାଉଣ୍ଡ୍ରି, ବିୟଣ୍ଡ your imagination. ମୁଁ ଏଇଟା, କେହି ଜଣେ ଜଏନ୍ କରିବାକୁ ଚାହୁଁଛନ୍ତି? ହଁ, ଜଏନ୍ କରନ୍ତୁ। ଠିକ ଅଛି, thank you. ତେଣୁ ଏଇଟା ବିୟଣ୍ଡ, ତା ଲେବୁଲର ବିୟଣ୍ଡରେ ଅଛି, ସବୁ ଜିନିଷ କଭର ହେଇଯାଉଛି, ସେ ଅର୍ଥରେ ମଧ୍ୟ ଆପଣ ପଢିପାରିବେ। ପଏଣ୍ଟ is, କିନ୍ତୁ କାଳେ ଆପଣ ତାଙ୍କୁ ପୁରା, କାହିଁକି ଆଜି ଗୋଟେ ଫିଲୋସଫରଙ୍କୁ ରଖାଗଲା? ଆପଣ ଜାଣିଛି କେହି ପ୍ରଶ୍ନ ପଚାରିବେ ନାହିଁ, କାରଣ ଆପଣ ମାନେ ଗଭୀର ଭାବରେ ବିମୁଗ୍ଧ। ମୁଁ ଯଦି ସମ୍ପୂର୍ଣ୍ଣ ନୂଆ ନୂଆ ଫିଲୋସଫର ମାନଙ୍କ ଉପରେ ବି ଲେକ୍ଚରିଂ ଦିଏ, ଆପଣ ମାନେ ଗଭୀର ଭାବରେ ଆସିବେ, ମୁଁ ଜାଣିଛି ଅତ୍ୟଧିକ ଆନନ୍ଦ ଅନୁଭବ କରିବେ। କିନ୍ତୁ ଫିର ବି ଆପଣଙ୍କୁ ଜଣେଇ ଦଉଛି, ଆପଣ ଯୋଉ ପ୍ଲାଟୋଙ୍କୁ ପଢୁଛନ୍ତି, ସେ ପ୍ଲାଟୋଙ୍କ ଉପରେ ମଧ୍ୟ ଏହି ବ୍ୟକ୍ତି ଜଣଙ୍କର ପ୍ରଭାବ ଥିଲା। ସମସ୍ତଙ୍କର ପ୍ରଭାବ ଥିଲା। ସକ୍ରେଟିସ୍ଙ୍କର ଥିଲା, ପାଇଥାଗୋରାସଙ୍କର ଥିଲା, ପାର୍ମେନାଇଡ୍ସଙ୍କର ଥିଲା ଏବଂ ହେରାକ୍ଲାଇଟସ୍ଙ୍କର ମଧ୍ୟ ଥିଲା। ଏ ବ୍ୟକ୍ତିତ୍ୱ ଆଙ୍କର ସମୟ ସୀମା ହଉଛି 6 ସେଞ୍ଚୁରୀ। ବିସିରେ ତାଙ୍କର ଜନ୍ମ, ମାନେ 535-40 ବିସିରେ ତାଙ୍କର ଜନ୍ମ ଆଉ 400 ସମଥିଙ୍ଗରେ 80, 480 ବା 475ରେ ତାଙ୍କର ମୃତ୍ୟୁ। କାରଣ ଜାଣିଥିବେ, ବହୁତ ଆନସିଏଣ୍ଟ ପିରିୟଡର ଏକ୍ଜାକ୍ଟ ଡେଟ୍ ଆଉ ଏକ୍ଜାକ୍ଟ ଟାଇମ କହିବା କଷ୍ଟକର। କିନ୍ତୁ ଫିର ବି 6th ସେଞ୍ଚୁରୀରେ ତାଙ୍କର ଜନ୍ମ ଆଉ 5th ସେଞ୍ଚୁରୀରେ ସେ ଫ୍ଲୋରିଶ କରିଛନ୍ତି, 6th ସେଞ୍ଚୁରୀରେ ମଧ୍ୟ ଫ୍ଲୋରିଶ କରିଛନ୍ତି। 6th ସେଞ୍ଚୁରୀରେ ଜନ୍ମ ଆଉ 5th ସେଞ୍ଚୁରୀରେ ତାଙ୍କର ଡେଥ୍ ହେଇଛି ଏବଂ ସେ 6th century ଆଉ 5th century ଉଭୟରେ ତାଙ୍କର ଗଭୀର ପ୍ରଭାବ ରହିଛି। ସେ ଜଣେ ପ୍ରି ସକ୍ରେଟିକ ଥିଙ୍କର। ପ୍ଲିଜ ଏଇ ପଏଣ୍ଟଟାକୁ ଭଲ ଭାବରେ ମନେ ରଖିବେ। ହେରାକ୍ଲାଇଟସ୍ ଜଣେ ପ୍ରି ସକ୍ରେଟିକ ଥିଙ୍କର। ସକ୍ରେଟିସଙ୍କ ପୂର୍ବରୁ ତାଙ୍କର ସମୟ ଆରମ୍ଭ ହେଇଛି, ସକ୍ରେଟିସଙ୍କ ପୂର୍ବରୁ। ଯେପରିକି ପାଇଥାଗୋରାସଙ୍କର ସମୟ ସକ୍ରେଟିସଙ୍କ ପୂର୍ବରୁ, ଯେପରିକି ଥେଲସଙ୍କର ସମୟ ସକ୍ରେଟିସଙ୍କ ପୂର୍ବରୁ, ଯେପରିକି ହୋମରଙ୍କର ସମୟ, ହୋମର ଯଦିଓ ଦାର୍ଶନିକ ନୁହନ୍ତି, କବି, ଲେଖକ, ତାଙ୍କର ସମୟ ସକ୍ରେଟିସଙ୍କ ପୂର୍ବରୁ। ସକ୍ରେଟିସକୁ ହିଁ ଗୋଟିଏ ମାନେ ଡିଭାଇଡିଂ ଲାଇନ ବୋଲି ଧରାଯାଏ, ସକ୍ରେଟିସଙ୍କ ପୂର୍ବର ଥିଙ୍କର ଆଉ ସକ୍ରେଟିସଙ୍କ ପରର ଥିଙ୍କର। ମୁଁ ଆପଣଙ୍କୁ ବୁଝେଇଥିଲି, ମୋର ଯୋଉ ଡକୁମେଣ୍ଟାରୀ ମୁଁ କରିଥିଲି ଦର୍ଶନରେ ଝଡ଼ ଓ ଝଡ଼ ପରର ନିସ୍ତବ୍ଧତାରେ, ଆପଣଙ୍କୁ ଜଣାଇଥିଲି ଯେ ସକ୍ରେଟିସଙ୍କ ପୂର୍ବରୁ ଯେତେ ଥିଙ୍କର ମାନେ ଆସିଥିଲେ, ସେମାନେ ଅଧିକାଂଶ ଫିଜିକାଲ ଆଉ ମେଟାଫିଜିକାଲ ୱାର୍ଲଡ ବିଷୟରେ ବେଶୀ ଗବେଷଣା କରୁଥିଲେ, ବେଶୀ ଅନୁସନ୍ଧାନ କରୁଥିଲେ। ବେଶୀ ସେମାନଙ୍କର ରୁଚି ସେଇ ଫିଜିକାଲ ଆଉ ମେଟାଫିଜିକାଲ ୱାର୍ଲଡରେ ଥିଲା। କିନ୍ତୁ ସକ୍ରେଟିସ ପ୍ରଥମ ଥର ପାଇଁ ଏଇ ଯୋଉ ଭାବନାର ସାଗର ବହୁଥିଲା, ତାର ମୋଡ଼ ବଦଳେଇଲେ ଏବଂ ପ୍ରଥମ ଥର ପାଇଁ ସେ ଡେଲିବରେଟଲି ଫିଲୋସଫିକୁ ଟାଣି ଆଣିଲେ ହ୍ୟୁମାନ ସୋସାଇଟି ଆଡକୁ। ଯୋଉ ସୋସାଇଟିରେ ମଣିଷ ବଞ୍ଚୁଛି, ଯୋଉ ସୋସାଇଟିରେ ସେ ପଲିଟିକ୍ସରେ ପହଞ୍ଚୁଛି, ଯୋଉ ସୋସାଇଟିରେ ସେ ନିୟମ ଗଢୁଛି, ଯୋଉ ସୋସାଇଟିରେ ସେ ଆସ୍ପାୟାର କରୁଛି କେମିତି ଭଲରେ ବଞ୍ଚି ହବ, ନ୍ୟାୟ କଣ, ଭଲ ଜୀବନ କଣ, କାହିଁକି ନ୍ୟାୟରେ ବଞ୍ଚିବା ଉଚିତ, ଇତ୍ୟାଦି ଇତ୍ୟାଦି ଭେରି କୋଶ୍ଚିନ୍ ସେ ପଚାରିଲେ, ଭ୍ୟାଲୁ ଲେଡେନ୍ କୋଶ୍ଚିନ୍ ଗୁଡା ପଚାରିଲେ। ତେଣୁ ମୁଁ ଆପଣଙ୍କୁ କହିଥିଲି, ସିସେରୋ କହିଥିଲେ, "From heaven Socrates had brought philosophy down to earth." From heaven Socrates had brought philosophy down to earth. ତେଣୁ ମୋରାଲ ଫିଲୋସଫିର, ପଲିଟିକାଲ ଫିଲୋସଫିର ଫାଉଣ୍ଡେସନାଲ ଲେବୁଲରେ ସବୁବେଳେ ସକ୍ରେଟିସଙ୍କ ନାଁକୁ ନିଆଯାଏ। କିନ୍ତୁ ତାଙ୍କ ପୂର୍ବ ଥିଙ୍କର ମାନେ ଅଧିକ ଫିଜିକାଲ ଆଉ ମେଟାଫିଜିକାଲ ରିଆଲିଟି ସମ୍ବନ୍ଧରେ ଗବେଷଣା ଜାରି ରଖିଥିଲେ। ତେଣୁ ଯୋଉ ବ୍ୟକ୍ତିଙ୍କର ଦର୍ଶନ ସମ୍ବନ୍ଧରେ ମୁଁ ଆଜି ଆଲୋଚନା କରୁଛି, ହେରାକ୍ଲାଇଟସଙ୍କର, ମୂଳରୁ ବର୍ଷା ମ୍ୟାଡାମ ଖୁବ ସୁନ୍ଦର ଭାବରେ ବୁଝେଇଲେ ତାଙ୍କ ବିଷୟରେ, ଯେହେତୁ ସେ ଫିଲୋସଫିର ଷ୍ଟୁଡେଣ୍ଟ ଅଛନ୍ତି ଏବଂ ଲେଖିଥିଲେ। ଏବେ କିନ୍ତୁ ମୁଁ ବିସ୍ତୃତ ମୋଡକୁ ଯାଉଛି, ଆହୁରି ଡେପ୍ଥ ଆଡକୁ ଯାଉଛି। ସେଇ ହେରାକ୍ଲାଇଟସଙ୍କ ସମ୍ବନ୍ଧରେ ଆମର ଆଲୋଚନା ଜାରି ରହିଛି। ଦେଖନ୍ତୁ, ହେରାକ୍ଲାଇଟସଙ୍କର ଜନ୍ମଟା ମୁଁ କହିଲି 6th century ବିସିରେ ଆଉ ଏଣ୍ଡଟା ହଉଛି 5th century ବିସିରେ, ଅର୍ଥାତ୍ ପେଲୋପନେସିଆନ ୱାରର ପୂର୍ବ ସମୟ, ଅର୍ଥାତ୍ ଯୋଉ ଗୋଲ୍ଡେନ ଏଜ ଅଫ ଡେମୋକ୍ରାସି ଯୋଉଟା ଆପଣ ଏଥେନ୍ସର କହୁଛନ୍ତି, ତାହା ଆରମ୍ଭ ହେଇନାହିଁ। ସକ୍ରେଟିସଙ୍କ ଭଳି ଥିଙ୍କର ଆସିନାହାନ୍ତି, ଝଡ଼ ସୃଷ୍ଟି ହେଇନାହିଁ, ପେଲୋପନେସିଆନ ୱାରର ପ୍ଲେଗ ରୋଗ ବ୍ୟାପି ନାହିଁ। ଏ ତ ତାର ପୂର୍ବ ସମୟ। କିନ୍ତୁ ସେ ସମୟରେ ମଧ୍ୟ ଗ୍ରୀକର ଯୋଉ ସିଭିଲାଇଜେସନ, ମୁଁ ଆପଣଙ୍କୁ କହିଛି, philosophy, literature, art, mathematics, geometry ସବୁଥିରେ ଫ୍ଲୋରିଶ କରୁଥିବା ଗୋଟେ ସୋସାଇଟି। ତାର ଜେନିତ ଆଉ କିଛି ସମୟ, କିଛି ବର୍ଷ ପରେ ପଡିଲା, କିନ୍ତୁ ତା ପୂର୍ବରୁ ତାହା ଡେଭଲପ ହେଇ ହେଇ ଚାଲିଥିଲା। ଗ୍ରୀକ ସୋସାଇଟି ଗୋଟେ ହାଇଲି ସିଭିଲାଇଜ ସୋସାଇଟି ସେ ସମୟରେ ଥିଲା। କିନ୍ତୁ ଏହା ମୁଁ କହୁନି ଯେ ତା ହ୍ୟୁମେନ, ମୁଁ କହୁଛି ଯେ ତାହା ଅତ୍ୟନ୍ତ ଏଇ ସବୁ କଥାରେ ମହାନ ହେଇପାରେ, କିନ୍ତୁ ସେ ଦାସ ପ୍ରଥା ସେଠି ଚାଲୁଥିଲା। ରୋମାନ ସୋସାଇଟିରେ ଦାସ ପ୍ରଥା ଚାଲିଥିଲା, ସେଟା ଭିନ୍ନ କଥା। ଯେତେବେଳେ ସେଟାକୁ କୁହାଯିବ, ଆମେ କ୍ରିଟିସାଇଜ ଡେଫିନାଇଟଲି କରିବା, କିଏ କରୁ ନ କରୁ ମୁଁ ଆଗେ କରିବି। କିନ୍ତୁ ମୁଁ କହୁଛି, ତାଙ୍କର ଯୋଉ ଫିଲୋସଫି, ଲିଟରେଚର, ଆର୍ଟ ଇଏ ସବୁ ଫ୍ଲୋରିଶ କରୁଥିଲା। ଇଏ ହଉଛି ସେଇ ସମୟର କଥା, ହେରାକ୍ଲାଇଟସଙ୍କ କଥା। ହେରାକ୍ଲାଇଟସଙ୍କର ଯୋଉ ଜନ୍ମଟା ହେଇଛି, ସେ ଜାଗାଟା ହଉଛି ଏଫିସେସ୍। ଏଫିସେସ୍ ରେ ତାଙ୍କର ଜନ୍ମ ହେଇଛି, ଯୋଉଟା କି ସେ ସମୟରେ ଗୋଟେ ଗ୍ରୀକ ସିଟି ଷ୍ଟେଟ ଥିଲା। ବର୍ତ୍ତମାନ ମଡର୍ନ ଡେ ରେ ତାହା ତୁର୍କୀରେ ଅଛି, ଟର୍କି ବୋଲି ଆପଣ ଯାହାକୁ କହିପାରିବେ, ମଡର୍ନ ଡେ ର ଟର୍କିରେ। ତେଣୁ ସେ ଏଥେନ୍ସ ର ବାସିନ୍ଦା ନୁହନ୍ତି। ଏଫିସେସ୍ ରେ ଜନ୍ମ ଆଉ ସେ ଏଫିସେସ୍ ରେ ହିଁ ମୃତ୍ୟୁ ହୋଇଥିବା ତାଙ୍କର ଅନୁମାନ କରାଯାଏ, କାରଣ ବହୁତ ପ୍ରାଚୀନ ସମୟର କଥା ଇଏ। ଏଫିସେସ୍ ସେ ସମୟରେ ଗୋଟେ ଭାଇବ୍ରାଣ୍ଟ ସିଟି ଷ୍ଟେଟ ମଧ୍ୟ ଥିଲା ଏବଂ ସେ ଗୋଟେ ଆରିଷ୍ଟୋକ୍ରାଟିକ ଫ୍ୟାମିଲିକୁ ବିଲଙ୍ଗ କରୁଥିବା ଅନୁମାନ କରାଯାଏ। ବାରମ୍ବାର ଅନୁମାନ ଶବ୍ଦ ମୁଁ ଏଇଥିପାଇଁ ବ୍ୟବହାର କରୁଛି, କାରଣ। ବହୁତ ପ୍ରାଚୀନ ସମୟର କଥା। ଏଠି ଆମେ 20 ବର୍ଷ, 50 ବର୍ଷ ପରେ ଗୋଟେ ଲୋକର ବିଷୟରେ କିଛି ଜାଣିପାରୁନୁ, ଏତେ ସବୁ ଟେକ୍ନୋଲୋଜି ଥାଇକି। ସେତେବେଳେ କିଛି ନଥିଲା। କିନ୍ତୁ ଇନସ୍କ୍ରିପସନ ଯଦି ସେଇ ସମୟରେ ନ ମିଳିବ, ସେଇ ସମୟରେ ପାଣ୍ଡୁଲିପି ଯଦି ନ ମିଳିବ, ଆମେ କେମିତି କ୍ଲେମ କରିପାରିବା? ତେଣୁ ଆମର ଏହି ହେରାକ୍ଲାଇଟସଙ୍କ ଉପରେ ବିଶେଷ କିଛି ପାଣ୍ଡୁଲିପି, ବିଶେଷ କିଛି ଇନସ୍କ୍ରିପସନ ସେ ସମୟରେ ମିଳେ ନାହିଁ। କିନ୍ତୁ କେମିତି ତାଙ୍କୁ ଜଣା ଯାଉଛି, କେମିତି ତାଙ୍କର ଫିଲୋସଫିଟା ଆଗକୁ ଆସିଛି, ଯୋଉ ଫ୍ଲକ୍ସ ର କଥା ଆପଣ କହୁଛନ୍ତି, କେମିତି ଏ ଦୁନିଆ ତାଙ୍କୁ ଜାଣିଲା? ଉତ୍ତର ହଉଛି, ମୋର ପିଲାମାନେ, ଛାତ୍ରଛାତ୍ରୀ ଗଣ, ହେ ମୋର ଭାଇ ଭଉଣୀ ଗଣ, ସେଇଟା ହଉଛି ଏଇଆ। ସେଇ ସମୟରେ ସେ ପ୍ରସିଦ୍ଧ ଥିଲେ। ଅତ୍ୟନ୍ତ ପ୍ରସିଦ୍ଧ ନହେଲେ ମଧ୍ୟ ସେ ସମୟର ଫିଲୋସଫିକାଲ ସର୍କଲରେ, ଥିଓରିଟିକାଲ ସର୍କଲରେ, ଲେଖକ ସମାଜରେ, ସେ ସମୟର ଲୋକମାନଙ୍କ ମଧ୍ୟରେ ସେ ଖୁବ ପରିଚିତ ଥିଲେ। କିନ୍ତୁ ସେମିତି କୌଣସି କଥା ଆଜି ଏକ୍ଜିଷ୍ଟ କରୁନି, ଯାହା ଦ୍ଵାରା ସିଧାସଳଖ ଐତିହାସିକ ପ୍ରମାଣ ଦେଇହବ। କିନ୍ତୁ ଯେହେତୁ ପିଢି ପରେ ପିଢି ତାଙ୍କର ଲୋକପ୍ରିୟତା ଥିଲା, ପରବର୍ତ୍ତୀ ପିଢିର ଲେଖକ, ଚିନ୍ତକ, ଦାର୍ଶନିକ, ସାହିତ୍ୟିକ ଯେତେବେଳେ ବି କୌଣସି ଗୋଟେ କଥାରେ ତାଙ୍କୁ କୋଟ କରିଛନ୍ତି, ତାଙ୍କର କୌଣସି ଗୋଟେ କୋଟଟା ରଖିଛନ୍ତି ବା ତାଙ୍କ ବିଷୟରେ ପଦେ ଅଧେ କହିଛନ୍ତି, ସେଇଠୁ ହିଁ ଆମେ ହେରାକ୍ଲାଇଟସଙ୍କ ବିଷୟରେ ଜାଣୁ। ପରବର୍ତ୍ତୀ ସମୟର ଲେଖକ, ପରବର୍ତ୍ତୀ ସମୟର ଦାର୍ଶନିକ, ପରବର୍ତ୍ତୀ ସମୟର ଚିନ୍ତକ ଆଉ ସାହିତ୍ୟିକଙ୍କ ମାଧ୍ୟମରେ ଆମେ ତାଙ୍କ ପାଖରେ ପହଞ୍ଚୁ, ଯୋଉଟା କି ଫୁଲି ରିଲାଏବଲ ନୁହେଁ। କିନ୍ତୁ ଯେତେବେଳେ ଡାଇରେକ୍ଟ ଏଭିଡେନ୍ସ ଏକ୍ଜିଷ୍ଟ କରେ ନାହିଁ, ତେଣୁ ଏଇ ସବୁ ହିଷ୍ଟୋରିକାଲ କଥା ଉପରେ ଆମକୁ ନିର୍ଭର କରିବାକୁ ପଡିବ। ନହେଲେ ଆମେ କୌଣସି କଥା କିଛି ଜାଣି ହିଁ ପାରିବାନି। ଯେବେ ନୂଆ ଆମ ପାଖରେ ହିଷ୍ଟୋରିକାଲ ଏଭିଡେନ୍ସ ଆସିବ, ଆମେ ନୂଆ କଥା ତାଙ୍କ ଉପରେ କହିପାରୁ। କିନ୍ତୁ ସେ ପର୍ଯ୍ୟନ୍ତ କିନ୍ତୁ ଯାହା ଆମ ପାଖରେ ଅଛି ଏଭିଡେନ୍ସ, ସେତିକିକୁ ନେଇକି ଆମେ କ୍ଲେମ କରିବା। ଯେପରି ସକ୍ରେଟିସଙ୍କ ବିଷୟରେ କିଛି ବିଶେଷ ଏକ୍ଜିଷ୍ଟ କରେ ନା। ପ୍ଲାଟୋଙ୍କର ଡାଇଲଗ ଆଉ ଜେନୋଫୋନଙ୍କର ଯୋଉ ଲେଖା, ୟାରି ମାଧ୍ୟମରେ ହିଁ ଆମେ ସକ୍ରେଟିସଙ୍କ ବିଷୟରେ ଜାଣୁ। ତେଣୁ ଫାଷ୍ଟ କହିଲି ଯେ ବହୁତ କମ କଥା ତାଙ୍କ ଜୀବନ ବିଷୟରେ ଜଣାଯାଏ, ବହୁତ କମ କଥା ତାଙ୍କ ଜୀବନ ବିଷୟରେ ଜଣାଯାଏ। କହିଲି ଏଫିସିଏସ ରେ ହିଁ ତାଙ୍କର ଜନ୍ମ ହେଇଛି, ଯୋଉଟା ମଡର୍ନ ଡେ ରେ ତୁର୍କୀରେ। ସେ ଗୋଟିଏ ବଡ ଫିଲୋସଫିକାଲ ୱାର୍କ ଲେଖିଥିବା ଅନୁମାନ କରାଯାଏ। ଗୋଟେ ବଡ ଫିଲୋସଫିକାଲ ୱାର୍କ ଗୋଟିଏ ମାତ୍ର ବୋଧେ ଲେଖିଥିଲେ, ସେଇଟା ଅନୁମାନ କରାଯାଏ। କିନ୍ତୁ ସେଇ ଫିଲୋସଫିକାଲ ୱାର୍କଟି କାଳର କରାଳ ଗତିରେ ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ, ନଷ୍ଟ ହେଇଯାଇଛି, ସମ୍ପୂର୍ଣ୍ଣ ଭାବରେ ହଜି ଯାଇଛି କହିଲେ ଚଳିବ। ସେଟା ନାହିଁ, ଏକ୍ଜିଷ୍ଟ ହିଁ କରୁନାହିଁ। ତେଣୁ ତାଙ୍କର ଯୋଉ ଫିଲୋସଫି ଫୁଲି କ୍ରିଷ୍ଟାଲ କ୍ଲିୟର ନୁହେଁ, ସିଷ୍ଟମେଟିକାଲି ଆସି ନାହିଁ। ଯେମିତି ପ୍ଲାଟୋଙ୍କର ରିପବ୍ଲିକ ପୁରା ଗୋଟେ ବହି ଅଛି, ଏକ୍ଜିଷ୍ଟ କରୁଛି, ଆପଣ ତାଙ୍କ ଥିଓରିଟାକୁ ବୁଝୁଛନ୍ତି। ଆପୋଲୋଜି ଏକ୍ଜିଷ୍ଟ କରୁଛି, ତାକୁ ଆପଣ ବୁଝୁଛନ୍ତି। ସିମ୍ପୋଜିୟମ ଏକ୍ଜିଷ୍ଟ କରୁଛି, ତା ମାଧ୍ୟମରେ ବୁଝୁଛନ୍ତି। ଆରିଷ୍ଟଟଲଙ୍କ ପଲିଟିକ୍ସ ଏକ୍ଜିଷ୍ଟ କରୁଛି, ତେଣୁ ଆପଣ ତାଙ୍କୁ ବୁଝୁଛନ୍ତି। କିନ୍ତୁ ହେରାକ୍ଲାଇଟସଙ୍କର କୌଣସି ସେଭଳି କୃତି ଏକ୍ଜିଷ୍ଟ କରେ ନାହିଁ। ଫିର ବି ତାଙ୍କର ଗୋଟିଏ ହିଁ ବଡ କୃତି ସେ ଲେଖିଥିବା ଐତିହାସିକ ମାନଙ୍କର ମତ, ସେଇ ମତ ଅନୁସାରେ ଗୋଟିଏ ବଡ କୃତି ଲେଖିଥିଲେ, ଯାହାକି ଫୁଲ ଫର୍ମରେ ଆଉ ଆଜି ନାହିଁ, ସମ୍ପୂର୍ଣ୍ଣ ଭାବରେ ବିସ୍ମୃତ ହେଇଯାଇଛି କାଳର କରାଳ ଗତିରେ। ଫିର ବି କେମିତି ତାଙ୍କ ଥିଓରି କି ଜାଣିଲେ? କେମିତି ବର୍ଷା ମ୍ୟାଡାମ ଫ୍ଲକ୍ସ ବିଷୟରେ ତାଙ୍କ ଡେସ୍କ୍ରିପସନରେ ଲେଖିଥିଲେ? କେମିତି ଆଜିର ଫିଲୋସଫି ସର୍କଲରେ, ଏକାଡେମିକ ଫିଲୋସଫିରେ ତାଙ୍କର ଚର୍ଚ୍ଚା ହଉଛି? କାହିଁକି, କେମିତି ଚର୍ଚ୍ଚା ହଉଛି ନା ଏମିତି ହଉଛି, ତାଙ୍କ ପରବର୍ତ୍ତୀ ସମୟର ଦାର୍ଶନିକ, ଚିନ୍ତକ ଆଉ ଲେଖକ ମାନେ ତାଙ୍କର କିଛି କିଛି ଷ୍ଟେଟମେଣ୍ଟକୁ କୋଟ କରିଛନ୍ତି। ହୁଏତ ମୁଁ କାଲି ସକାଳେ ନଥିବି, କିନ୍ତୁ ମୁଁ କହିଥିବା ପଦେ କଥା ମମତା କହିପାରନ୍ତି, ଶ୍ରେୟା ମ୍ୟାଡାମ କହିପାରନ୍ତି, ମାମାଲି ଯଦି କହିପାରନ୍ତି, ଜୀବନ ଥିଲାବେଳେ ଏଇଟା କହୁଥିଲା, ସବୁବେଳେ ବାରମ୍ବାର ବାରମ୍ବାର ଏଇ କଥାଟା ସେ ରିପିଟ କରୁଥିଲା। ତେଣୁ ପର ପିଢି ଜାଣିବ, ତା ପର ପିଢି ଜାଣିବ, ତା ପର ପିଢି ଜାଣିବ, ପୁଣି ଯେତେବେଳେ ଯଦି ବିସ୍ମୃତ ହବାର ଅଛି ହେଇଯିବ। ଏଇ ପ୍ରକାର ସେନ୍ସରେ ବଡ ବଡ ତା ପର ସମୟର ଫିଲୋସଫର, ରାଇଟର ମାନେ ତାଙ୍କର ବିଭିନ୍ନ ଷ୍ଟେଟମେଣ୍ଟକୁ ଯେତେବେଳେ କୋଟ କରିଛନ୍ତି, ସେଇଗୁଡା ମାଧ୍ୟମରେ ହିଁ ଆମେ ତାଙ୍କ ଫିଲୋସଫି ବା ତାଙ୍କ ଥିଓରି ସମ୍ବନ୍ଧରେ ହିଁ ଜାଣିବାକୁ ପାଉ। ଏଇଭଳି ପ୍ରାୟ 130ଟି ଖଣ୍ଡ, 130ଟା ଖଣ୍ଡ କୋଟ ଏକ୍ଜିଷ୍ଟ କରୁଛି। ହେରାକ୍ଲାଇଟସଙ୍କର ପ୍ରାୟ 130ଟା ଖଣ୍ଡ ଲାଇନ ବା ଷ୍ଟେଟମେଣ୍ଟ ବା କୋଟେସନ ଏକ୍ଜିଷ୍ଟ କରୁଛି, ଯୋଉଟା କି ତାଙ୍କ ମେନ୍ ୱାର୍କର ପାର୍ଟ, କିନ୍ତୁ ମେନ୍ ୱାର୍କ ହୋଲ ଉପରେ ଏକ୍ଜିଷ୍ଟ କରୁନାହିଁ। ସେ 130ଟା ବିଭିନ୍ନ ଲେଖକଙ୍କ ଠାରୁ ସଂଗୃହୀତ ହେଇଛି, ବିଭିନ୍ନ ଐତିହାସିକଙ୍କ ଠାରୁ ସଂଗୃହୀତ ହେଇଛି। ସବୁ ମିଶିଲେ 130ଟା ଖଣ୍ଡ ହଉଛି। ପ୍ଲିଜ, 130ଟା ଖଣ୍ଡ ହଉଛି। ସେଇ 130ଟାକୁ ଗୋଟିଏ ୱାର୍କରେ କମ୍ପାଇଲ କରାଯାଇଛି, ଗୋଟିଏ ୱାର୍କରେ କମ୍ପାଇଲ କରାଯାଇଛି। ତା ନାଁ କହିପାରିବ କି ବର୍ଷା? ତା ନାଁ କହିବ ପ୍ଲିଜ। ହେରାକ୍ଲାଇଟସଙ୍କର ସେଇ ଯୋଉ କୃତିଟା ଏବେ ଏକ୍ଜିଷ୍ଟ କରୁଛି, ଲେଟର କମ୍ପାଇଲ କରିକି ସେଇ ଲାଇନ ଗୁଡାକୁ, ତାର ନାଁ କହିପାରିବେ ଆପଣ? ନାଇଁ ଭାଇ, ଜାଣିନି ମୁଁ। Thank you. କିଛି ନାହିଁ, but you have very beautifully and very beautifully answered the first question. That is ମାନେ magnificent way ରେ ଆପଣ କହିଛନ୍ତି, ବହୁତ ଭଲ। ଆପଣ ଜମା କିଛି ଭାବିବାର ନାହିଁ। ଏଟା ଅବଶ୍ୟ ଆପଣ ଭୁଲି ଯାଇଥିବେ ବା କୁହା ହେଇନଥିବ କି କଣ ହେଇଥିବ। ସେଟାକୁ କୁହାଯାଏ ଫ୍ରାଗମେଣ୍ଟସ। ଫ୍ରାଗମେଣ୍ଟସ, ମନେ ରଖିବେ ଆପଣ ମାନେ, ଫ୍ରାଗମେଣ୍ଟସ ବୋଲି କୁହାଯାଏ the collected wisdom of Heraclitus। Fragments ନା ବି ସୁହାଉଛି, କାରଣ ବିଭିନ୍ନ ଆଡୁ ସଂଗୃହୀତ ହେଇକି ତାଙ୍କର ଫ୍ରାଗମେଣ୍ଟ ଗୁଡାକୁ ହିଁ ଏଥିରେ ସଂକଳିତ କରାଯାଇଛି, କମ୍ପାଇଲ କରାଯାଇଛି। ତାର ନାଁ ରଖାଯାଇଛି, ସେଇ ବହିର ନାଁ the Fragments, the Collected Wisdom of Heraclitus। ଯେହେତୁ ଷ୍ଟେଟମେଣ୍ଟ ଗୁଡା କେବଳ ଏକ୍ଜିଷ୍ଟ କରୁଛି, ଧରିନିଆ ଯୋଉ ଆପଣ ମାର୍କ୍ସକୁ ପଢୁଛନ୍ତି, ଯଦି ଆପଣଙ୍କ ପାଖରେ କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ ନଥାନ୍ତା, କେବଳ 5ଟା କି 10ଟା ଷ୍ଟେଟମେଣ୍ଟ ଖାଲି ମାର୍କ୍ସଙ୍କର ଥାନ୍ତା, ତା ମାଧ୍ୟମରେ ଆପଣ ମାର୍କ୍ସକୁ ବୁଝିବା ପାଇଁ ଚେଷ୍ଟା ତ କରିପାରିଥାନ୍ତେ, କିନ୍ତୁ ଫୁଲ ଥିଓରିଟିକାଲ ପିକ୍ଚର ଆପଣ ପାଇନଥାନ୍ତେ। କଣ ସେ ଲୋକ ଥିଓରାଇଜ କରୁଥିଲା, କଣ ସେ ଲୋକ ଫିଲୋସଫାଇଜ କରୁଥିଲା। ମୁଁ ବାରମ୍ବାର ଥିଓରି ଆଉ ଫିଲୋସଫିର ବ୍ୟବହାର କରୁଛି ସିନୋନମସଲି, ଯୋଉଟା ମୁଁ ବୁଝେଇଥିଲି, କିନ୍ତୁ କିଏ କଣ ମୁଁ ଆପଣଙ୍କୁ କହିଥିଲି। ଫିର ବି ମୁଁ ତାର ସିନୋନମସଲି ବ୍ୟବହାର କରୁଛି, କିନ୍ତୁ ଆପଣମାନେ ତାର ଯୋଉ ଫାଉଣ୍ଡେସନାଲ ଲେଭେଲର ଡିଫରେନ୍ସଟା ସେଦିନ ବୁଝେଇଥିଲି, ସେଟାକୁ ମନ ଭିତରେ ରଖିବେ ପ୍ଲିଜ। ତେଣୁ ସେଠି ଆଉ ମାର୍କ୍ସଙ୍କ ବିଷୟରେ ଜାଣିବା କଷ୍ଟକର ହବ। ଫିର ବି ଯେତିକି ଏକ୍ଜିଷ୍ଟ କରୁଛି, ତାକୁ ସଜେଇକି ଆମେ ଥିଓରି କରିବା ପାଇଁ ଚେଷ୍ଟା କରୁ, ତାକୁ ସଜେଇକି। ପ୍ଲିଜ ମନେ ରଖିବେ ଏତିକି ପ୍ଲିଜ। କୁହନ୍ତୁ। ଭାଇ, ଆପଣ ଯୋଉଟା କହିଲେ ଫ୍ରାଗମେଣ୍ଟସ ନା, ସେଇଟା ମୁଁ ବି ବୁକରେ ସେଇଟା ଅଛି, କିନ୍ତୁ ମୁଁ ତା ମିନିଂଟା ଏମିତି ବୁଝିଥିଲି ଯେ ତାଙ୍କର ଯୋଉ ୱାର୍କ ଅଛି, ସେଇ ୱାର୍କର କିଛି ଗୋଟେ ପାର୍ଟ ରହିଯାଇଛି, କିନ୍ତୁ ସେଇ ପାର୍ଟର ନେମ୍ ଟା ଫ୍ରାଗମେଣ୍ଟସ ବୋଲି। ହଁ ବାସ୍, କିନ୍ତୁ ସେଇ ଯୋଉ ପାର୍ଟଟି ମଧ୍ୟ ଏମିତି ନାହିଁ ଯେ ସେ ବହିଟା ଲେଖିଥିଲେ, ଫାଳେ ଉଇ ଖାଇକି କୁଆଡେ ନଷ୍ଟ ହେଇଗଲା, ଆଉ ଫାଳେ ବଞ୍ଚିଛି। ସେମିତି ବର୍ଷା ମ୍ୟାଡାମ ଆସିନାହିଁ, ଯେତିକି ମୁଁ ଗବେଷଣା କରିଛି। ପରବର୍ତ୍ତୀ ସମୟରୁ ହିଁ ସଂଗୃହୀତ ହେଇକି ପରେ ଲେଖା ହେଇ ପରେ ସେଟାକୁ କରାହେଇଛି। ବୁଝିପାରୁଛନ୍ତି କି? ଡାଇରେକ୍ଟ ତାଙ୍କରି ବହିରୁ ଚିରି ଯାଇକି ଅଧେ ଉଳି ଯାଇଛି, ଆଉ ଅଧେ ଅଛି, ସେଇ ଫ୍ରାଗମେଣ୍ଟ ସେଟା ନୁହେଁ। ତାଙ୍କ ସେଇ ଲେଖାଟି ଫୁଲି ହଜି ଯାଇଛି, ଫୁଲି ନଷ୍ଟ ହେଇଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଯୋଉ ଯୋଉ ଷ୍ଟେଟମେଣ୍ଟଟା ଯୋଉ ଯୋଉ ଲୋକମାନେ କୋଟ କରିଛନ୍ତି, ସାଇଟ୍ କରିଛନ୍ତି, ସେଇଠୁ ସଂଗ୍ରହ କରିକି ଏକାଠି କରାଗଲା। ତେଣୁ ତା ନାଁଟା ଦେଇ ଦିଆଗଲା ଫ୍ରାଗମେଣ୍ଟସ। ବୁଝିପାରୁଛନ୍ତି ବର୍ଷା ମ୍ୟାଡାମ? ଆଜ୍ଞା ଭାଇ, ବୁଝିଲି। ପ୍ଲିଜ ଆପଣ ବି ଅନୁସନ୍ଧାନ କରିବେ। ଯଦି ମୋର ଯେହେତୁ ମୁଁ ଆପଣ ଏକାଡେମିକ ଫିଲୋସଫିରେ ଅଛନ୍ତି, ମୁଁ ଟିକେ ଡାଇରେକ୍ଟଲି ଯେ ମୁଁ ଗୋଟେ ଅଲଗା ପର୍ସପେକ୍ଟିଭ ରୁ ଫିଲୋସଫି ପ୍ରବେଶ କରେ। ମୋର ଏଇଟା କୌଣସି ଆବଶ୍ୟକତା ନାହିଁ। ଏକାଡେମିକରେ ମୋର ହେରାକ୍ଲାଇଟସ୍ ମୋ ଥିଙ୍କର ନୁହନ୍ତି, ମାନେ ମୋ ଆପଣ ମାନଙ୍କୁ ଯୋଉ ପଲିଟିକାଲ ଫିଲୋସଫି ମୁଁ ପଢଉଛି, ତାର ଥିଙ୍କର ନୁହନ୍ତି, କିନ୍ତୁ ଇମେନ୍ସ ଇମ୍ପୋର୍ଟାନ୍ସ। ସେ ମୋ ଫ୍ୟାନ୍ ନୁହେଁ ତାଙ୍କର କି କ୍ରିଟିକ ନୁହେଁ, ଫିର ବି ଆପଣମାନଙ୍କୁ ଆଜି ବୁଝଉଛି। ତେଣୁ ମୁଁ କିନ୍ତୁ ଗୋଟେ ଅଲଗା ପର୍ସପେକ୍ଟିଭ ରୁ ପ୍ରତି ଫିଲୋସଫରକୁ ବୁଝିବାକୁ ଚେଷ୍ଟା କରେ। ସେଇ ପର୍ସପେକ୍ଟିଭ ରୁ ବୁଝିଲା ବେଳେ ବି ମୁଁ ତାଙ୍କ କନସେପଚୁଆଲ ପାର୍ଟ ଉପରେ ବେଶୀ ଫୋକସ କରେ, ଯୋଉଠିକି ମୁଁ ଆନାଲାଇଜ କରିବି, ଇଣ୍ଟରପ୍ରିଟ କରିବି। ଫିର ବି ଡାଟା ଗୁଡିକ ମଧ୍ୟ ମୁଁ ଦବାକୁ ଚାହେଁ ଭଲ ଭାବରେ। ହିଷ୍ଟୋରିକାଲ ଡାଟା ମୁଁ ପରୀକ୍ଷା କରେ। ତେଣୁ ମୋ ପାଖରେ ଯେତିକି ନଲେଜ ଅଛି, ସେଇ ଅନୁସାରେ ମୁଁ କହିଲି। କାଲି ସକାଳେ ଯଦି ନୂଆ ତଥ୍ୟଟି ଆସିବ, ମୁଁ ତାହା ପୁଣି ଆପଣଙ୍କୁ ଜଣେଇଦେବି ଯେ ସେତେବେଳେ ଏଇ ଡାଟା ଥିଲା, ଏବେ ନୂଆ ଏଇଟା ମୋ ପାଖରେ ପହଞ୍ଚିଛି, ତ ମୁଁ ତାକୁ ବି ଜଣେଇଦେବି। Thank you. ବଢିଆ, ସୁନ୍ଦର। ଏଇ ଫ୍ରାଗମେଣ୍ଟସ ରୁ ହିଁ ଜଣାଯାଏ। ଫିର ବି କହିଲି, ଯେତେବେଳେ ଜଣଙ୍କର ସବୁ ଲେଖା ଏକା ବେଳେ ଗୋଟିଏ କଣ୍ଟେକ୍ସଟରେ ରହିନାହିଁ, ବିକ୍ଷିପ୍ତ ଭାବରେ ଆଣିକି ଯୋଡା ଯାଇଛି, ସେତେବେଳେ ହୋଲ ଥିଓରି ବା ସିଷ୍ଟମେଟିକ ଫିଲୋସଫି ଆପଣ ମାନେ ପାଇପାରିବେ ନାହିଁ। ଫିର ବି ଆମେ ଚେଷ୍ଟା କରନ୍ତି, ଲୋକମାନେ ଚେଷ୍ଟା କରିଛନ୍ତି, ପରବର୍ତ୍ତୀ ସମୟରେ ଫିଲୋସଫର ମାନେ ଚେଷ୍ଟା କରିଛନ୍ତି ତା ଭିତରୁ ଗୋଟେ ଥିଓରି ବା ଫିଲୋସଫିକୁ କାଢିବାକୁ। ଆପଣ ସେଇଟା କାଢିଛନ୍ତି, ସେଇଟା ସେମାନେ କାଢିଛନ୍ତି, ଯୋଉଟା ଆପଣ ଫ୍ଲକ୍ସ ର କହିଲେ। ମୁଁ ତାପରେ ଆଉ ଟିକେ ପରେ ସେ ବିଷୟରେ ବିସ୍ତୃତ ଆଲୋଚନା କରିବି, କିନ୍ତୁ ବୁଝାଉଛି, ଏଇ କଥାଟା ବୁଝା ହୁଏନି। ଏଇ କଥା ଯେହେତୁ ବୁଝା ହୁଏନି, ସତରେ ସବୁ କଥା ଇଣ୍ଟରେଷ୍ଟିଂ ଲାଗେନି। କାହିଁକି ହିଷ୍ଟ୍ରି ଇଣ୍ଟରେଷ୍ଟିଂ ନୁହେଁ? କାହିଁକି ଆର୍କିଓଲୋଜି? କିଛି ନାହିଁ, ଯଦି ଆମେ ତନ୍ନ ତନ୍ନ କରି ସତ୍ୟ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବା, ତାହା ଭଲ ଲାଗିବ। ଯେତେ ପ୍ରକାର କଷ୍ଟ ଜିନିଷଟା ହଉନା କାହିଁକି, ଯଦି ଭଲସେ ବୁଝିବା ପାଇଁ ଚେଷ୍ଟା କରାଯିବ, ତାହେଲେ ଆମେ ବୁଝିପାରିବା। ଭାବୁଛି ଏପର୍ଯ୍ୟନ୍ତ ସମସ୍ତେ ଶୁଣିପାରୁଛ ନା ନାହିଁ? କେହି ଜଣେ ହଁ ନା କହିଦିଅ। ତରୁଣ ବାବୁ ଲେଟରେ ଆସିଲେ। ତରୁଣ ବାବୁ, ଶୁଭୁଛି ନା ନାହିଁ ଆପଣଙ୍କୁ? ଆଜ୍ଞା ଭାଇ, ଶୁଭା ଯାଉଛି ପୁରା ଭଲସେ। ହ୍ୟାଲୋ। ହଁ। ମୋ କଥା ଶୁଭା ଯାଉଛି? ହଁ, ଆପଣଙ୍କ କଥା ପୁରା ଆଜି ଭଲ ଶୁଭା ଯାଉଛି। ଆପଣଙ୍କ କଣ୍ଠରେ ବହୁତ ଭଲ ଶୁଭା ଯାଉଛି। ଆଉ ମମତା ଦିଦି କଣ୍ଠ ଆମେ ଶୁଣୁନୁ। କଣ ମମତା ଦିଦି, ଭଲ ନା କଣ ପଳେଇଲ? ଭାଇ, ମୁଁ ପୁରା ଭଲ ଅଛି। ଓହୋ, ଠିକ ଅଛି। ତାହେଲେ ଏଇ କଣ୍ଟ୍ରାଷ୍ଟ ଆପଣ କ୍ରିଏଟ କରୁଛନ୍ତି। ଆପଣ ଯଦି ଭଲ, ଏତେ ଭଲ ରହୁଛନ୍ତି, ତେଣୁ ଅନ୍ୟମାନେ ଯିଏ ସ୍ଲାଇଡ ଭଲରେ ଥିଲେ ବି ତାକୁ ଖରାପ ଭଳିଆ ବି ଲାଗିବ। କଣ କରିବା? ହଉ। ଏଇ ଭାଇ, my existence itself is a most beautiful thing ନା। ହଁ, ତାହେଲେ ଆପଣ ପୁରା କଣ କୁହାଯିବ, ଛାଡ। ଓ thank you. Pushpa ମଧ୍ୟ ଜଏନ୍ କରିଛନ୍ତି। ଠିକ ଅଛି। ଏବେ ମୁଁ ତାଙ୍କର ସେଇ ଫ୍ରାଗମେଣ୍ଟସ କୁ ଅନୁଧ୍ୟାନ କଲି। ଆପଣ ମାନଙ୍କୁ ପରିବେଷଣ କରିବା ପାଇଁ ଫ୍ରାଗମେଣ୍ଟସ ର ଅନୁସନ୍ଧାନ ମୁଁ କରିଛି। ଫ୍ରାଗମେଣ୍ଟସ ଟା ଡାଇରେକ୍ଟ ତ ଗ୍ରୀକ ଭାଷାରେ ଲେଖା ହେଇଥିବ ସେ ସମୟରେ, କିନ୍ତୁ ତାର ଯୋଉ ଇଂରାଜୀ ଆଉ ହିନ୍ଦୀ ଉଭୟ। ତାକୁ ମୁଁ ଟିକେ ଅନୁସନ୍ଧାନ କଲି ଆପଣମାନଙ୍କ ପାଇଁ ପରିବେଷଣ କରିବା ପାଇଁ ଏଇ ଯୋଉ ସମୟରେ, ଯେ କେମିତି ଆପଣମାନଙ୍କୁ ଟିକେ ଭଲରେ କୁହାହବ। ତାଙ୍କର ସେଇ ଷ୍ଟେଟମେଣ୍ଟ ଯୋଉଟା ବର୍ଷା ମ୍ୟାଡାମ କହିଲେ, ସେଇଟା ଭେରି ଫେମସ। କିନ୍ତୁ ଆହୁରି ଅନେକ ଷ୍ଟେଟମେଣ୍ଟ ତାଙ୍କର ଅଛି, ଯୋଉଟା କେବେ କେହି କୁହାଯାଏନି। ତାଙ୍କର ସେ ଫେମସ ଷ୍ଟେଟମେଣ୍ଟ ଯୋଉଟା କୁହାଯାଏ, ବର୍ଷା ମ୍ୟାଡାମ ଟିକେ ସ୍ଲାଇଡଲି ଅଲଗା ପାଖରେ କହିଲେ, ଯୋଉଟା କି ମୁଁ କହିଦଉଛି ଏବେ, "You cannot step into the same river twice. You cannot step into the same river twice." କାହିଁକି ନା ଆପଣ ଦ୍ୱିତୀୟ ଥର ସେଇ ସ୍ଥାନରେ ପାଦ ଦେଲା ବେଳକୁ ପ୍ରଥମ ଥର ଯୋଉ ପାଣି ବହୁଥିଲା, ତାହା ଆଉ ସେଠି ନଥିବ। ଏପରିକି ଆପଣ ପ୍ରଥମ ଥର ଦେଲା ବେଳେ ଯାହା ଥିଲେ, ସେତେବେଳେ ଆଉ ତାହା ନଥିବେ। ଇଣ୍ଟରପ୍ରିଟେସନ ମିନିଂ ସାଙ୍ଗେ ସାଙ୍ଗେ ମୁଁ କଲି। ତା ସାଙ୍ଗରେ ଆପଣ ବି ବଦଳି ଯାଇଛନ୍ତି, ପାଣି ବି ବଦଳି ଯାଇଛନ୍ତି। ଆଉ ସମାନ ଲୋକ କେମିତି ଦିଥର ଗୋଟିଏ ଜାଗାରେ ପାଦ ଦବ? ଏଇଟା ହଉଛି ତାଙ୍କର ଭେରି ଫେମସ, ବାରମ୍ବାର ରିପିଟ କରାଯାଏ, ବାରମ୍ବାର କୁହାଯାଏ। ହେଲେ ମୁଁ ଆପଣଙ୍କୁ ପରିବେଷଣ କରେ, ଏଟା ମୁଁ ବୁଝେଇବି। ଏଟା ତାଙ୍କର ମେନ୍ ଥିଓରିଟା। ଏହା ଗୋଟେ ଥିଓରି ତାଙ୍କର ଅଛି, ଥିଓରି ଅଫ ଫ୍ଲକ୍ସ ଯୋଉଟା କହିଲେ। କିନ୍ତୁ ତାଙ୍କର ଯୋଉ ଷ୍ଟେଟମେଣ୍ଟ ଗୁଡାକ କୁହାଯାଇ ନାହିଁ, ତାହା ହଉଛି କଣ, ମୁଁ ଏଇଟା କହିବି। ସେଇ ଫ୍ରାଗମେଣ୍ଟସ ଅଛି, ଯୋଉଟା କି ମୁଁ ଆପଣମାନଙ୍କ ପାଇଁ ତାର ଓଡିଆ ଅନୁସୃଜନ କରୁଛି। ତାଙ୍କ ନିଜ ଲେଖା ଫ୍ରାଗମେଣ୍ଟସ କେମିତି ଲେଖା ହେଇଛି କହିଲେ ତ ପରେ ଆସି କମ୍ପାଇଲ କରିଛି କହୁଛି। କିନ୍ତୁ ଫିର ବି ଆପଣ ମନେ ରଖି, ମୁଁ ଯେତେବେଳେ ଏବେ ଷ୍ଟେଟମେଣ୍ଟ ଗୁଡା କହିବି ନା, ମୁଁ ସେଇ ଷ୍ଟେଟମେଣ୍ଟ ସହିତ ଆଟାଚ ନା ଡିଟାଚ ମୁଁ କିଛି ନୁହେଁ। ଅର୍ଥାତ ମୁଁ ତାଙ୍କର କ୍ରିଟିକ ନୁହେଁ, ଫ୍ୟାନ ନୁହେଁ। ସେ ଯାହା କହିଛନ୍ତି, ତାହାର ଟିକେ ଓଡିଆ ଭାବ ଅନୁସୃଜନ କରିକି ମୁଁ କହୁଛି। କେତେଟା ଲାଇନ ମୁଁ କହୁଛି। କିନ୍ତୁ ମୁଁ ତାଙ୍କର ଫ୍ୟାନ ନୁହେଁ କି କ୍ରିଟିକ ନୁହେଁ। ମୁଁ ଆଉଥରେ କହୁଛି, ହୁଏତ କିଏ କି ଭାବିଦେବେ ମୁଁ ବୋଧେ ହେରାକ୍ଲାଇଟସଙ୍କ ଫିଲୋସଫିର ବିମୁଗ୍ଧ ପ୍ରଶଂସକ। ନା ଆଜ୍ଞା, ମ୍ୟାଡାମ, ସାର୍, ମୁଁ ଖାଲି ତାଙ୍କୁ କହୁଛି। ଯେତେବେଳେ ମୋ ମତ ଦେବାର ହବ କହିବି, ଯୋଉଟା ହୁଏତ ଆଜି ଦେଇପାରେ, ନ ଦେଇପାରେ, କି 5 ବର୍ଷ ପରେ, 10 ବର୍ଷ ପରେ, 2 ଦିନ ପରେ, ଯେତେବେଳେ ଆପଣଙ୍କର ଦରକାର ହବ, ହୁଏତ ମୋ ମତ ଯଦି ଚାହିଁବି ମୁଁ କହିବି। ଫିର ବି ଏବେ ତାଙ୍କର ଷ୍ଟେଟମେଣ୍ଟ ଗୁଡାକ ଦେଖନ୍ତୁ। ମୁଁ ଆଉଥରେ କହିଲି, ସବୁ ତାଙ୍କ ଷ୍ଟେଟମେଣ୍ଟ ଗୁଡାକ ଗୋଟେ ଏଇ ଷ୍ଟାଇଲରେ ଲେଖା ହେଇଛି, ଯୋଉଟାକୁ ଆପଣ ବୁଲେଟ ପଏଣ୍ଟ ବୋଲି କହିପାରିବେ। ତାଙ୍କ ଲେଖା ଆଉ ଅନ୍ୟାନ୍ୟ ଲେଖକ ବି ଅଛନ୍ତି। ମାନେ କେମିତି ଦେଖନ୍ତୁ, ଛୋଟିଆ ଛୋଟିଆ ଷ୍ଟେଟମେଣ୍ଟ ଥିବ, ଗୋଟିଏ ପରେ ଗୋଟିଏ ଆସିବ। ଅର୍ଥାତ ଯେମିତି ଆପଣ ବୁଲେଟ ପଏଣ୍ଟରେ ଲେଖନ୍ତି, ଗୋଟେ ଗାର ଦେଇକି ଲେଖିଦେବେ, ତାପରେ ଧାଡ଼ିରେ ପୁଣି ଆଉ ଗୋଟେ ଗାର ଦେଇକି ଆଉ ଗୋଟେ କଥା ଲେଖିବେ, ପୁଣି ଆଉ ଗୋଟେ ଲେଖିବେ, ଆଉ ଗୋଟେ ଲେଖିବେ। ପଏଣ୍ଟ କଲା ବେଳେ ଆପଣ ଲେଖନ୍ତି, ସେଇଭଳିଆ କ୍ଷୁଦ୍ର କ୍ଷୁଦ୍ର ଷ୍ଟେଟମେଣ୍ଟ ଗୁଡାକ ଯାଇଛି, ଲେଖା ହେଇଛି ସେଇ ଯୋଉ ତାଙ୍କ କମ୍ପାଇଲେସନରେ, ଛୋଟ ଛୋଟ ଷ୍ଟେଟମେଣ୍ଟ। ଆଉ ଗୋଟେ କଥା ମୁଁ ଏବେ କହିଦେବି, ଜଷ୍ଟ ତାଙ୍କ ଷ୍ଟେଟମେଣ୍ଟ ଆରମ୍ଭ କରିବା ପୂର୍ବରୁ, ଯୋଉଟା କି ମୁଁ ବର୍ଷା ମ୍ୟାଡ଼ାମଙ୍କୁ ପଚାରିଥିଲି। ସେ ଟିକେ ପୁରା ଫୁଲି ତ ଦେଇପାରିଲେନି, କିନ୍ତୁ ଚେଷ୍ଟା କରିଛନ୍ତି। ଧନ୍ୟବାଦ ବର୍ଷା, I thank you. ଯେ ତାଙ୍କୁ କାହିଁକି ଗୋଟେ ଡାର୍କ ଫିଲୋସଫର, ୱିପିଂ ଫିଲୋସଫର ମଧ୍ୟ କୁହାଯାଏ, ତାର ବିଭିନ୍ନ କାରଣ ଅଛି। ସେଥିରୁ ଗୋଟେ ହଉଛି, ତାପରେ ସେଇଟା ମୁଁ କହିଯାଉଛି। ତାପରେ ଆଉ ଗୋଟେ କଥା କହିଯାଉଛି, ତାଙ୍କ ଷ୍ଟାଇଲଟା ହଉଛି ଭେରି ଅବସ୍କିଓର, ଭେରି ଅବସ୍କିଓର। ତାଙ୍କୁ ଦ ଅବସ୍କିଓର ବୋଲି ବି କୁହାଯାଏ ନା, ତାଙ୍କର ହଉଛି ଦ ଅବସ୍କିଓର। କାରଣ ତାଙ୍କର ଯୋଉ ଲେଖା ଗୁଡାକ ଡିପଲି କ୍ରିପ୍ଟିକ, ଆମ୍ବିଗିଓସ୍ ଆଉ very very complicated. Complicated in the sense, ଏଇଟା ହଉଛି କନଭେନସନାଲ ସେନ୍ସରେ ଏଇ ଭାବନାଟା ତାଙ୍କ ପ୍ରତି ଅଛି। ସେ ଡିପଲି କ୍ରିପ୍ଟିକ, ଡୁଆଲ ମିନିଂରେ ଭରା, ପାଞ୍ଚଟା ମିନିଂରେ ଭରା, 10ଟା ମିନିଂରେ ଭରା ଲେଖା ଲେଖୁଥିବେ, ବୁଝି ହଉନଥିବ। ତେଣୁ ତାଙ୍କ ନାଁଟା ହଉଛି ଦ ଅବସ୍କିଓର। ଏଭଳି ୱାର୍ଡ ପ୍ଲେ ସେ କରିବେ, ବୁଝି ହଉନଥିବ। କିନ୍ତୁ ମୁଁ ନିଜେ ପରୀକ୍ଷା କଲି, ପ୍ରକୃତରେ ସେ କଷ୍ଟ ଫ୍ରେଜ୍ ୟୁଜ କରିନାହାନ୍ତି। ଅର୍ଥାତ ଯାହାଦ୍ୱାରା କି ଜମା ଫ୍ରେଜ୍ ଟାକୁ ବୁଝି ହଉନି କି ଶବ୍ଦଟା ବୁଝି ହଉନି, ସେମିତି ନୁହେଁ। ମୁଁ ଯେତିକି ପର୍ଯ୍ୟନ୍ତ ତାଙ୍କର ଅନୁଧ୍ୟାନ କଲି, ମୁଁ ଦେଖିଲି ଆଜ୍ଞା, ସେ କଷ୍ଟ ଫ୍ରେଜ୍ ବା ୱାର୍ଡ ବ୍ୟବହାର କରୁନାହାନ୍ତି। କଥା ହଉଛି, ସେ ଯାହା କହୁଛନ୍ତି ତାହାର ଗୋଟିଏ ସିଙ୍ଗଲ ମିନିଂ ଏତେ ଶୀଘ୍ର ସହଜରେ ସମ୍ଭବ ନୁହେଁ। ଅର୍ଥାତ ବିଭିନ୍ନ ଲୋକ ବିଭିନ୍ନ ମିନିଂ ଇଣ୍ଟରପ୍ରିଟ କରିପାରନ୍ତି, ଗୋଟେ ରିଡରର ଇଣ୍ଟରପ୍ରିଟେସନ ଉପରେ ଡିପେଣ୍ଡ କରେ। ଏବଂ ଆଉ କେତେଟା କଥା ଯୋଉଟା କି ଯେହେତୁ ତାର ନେଚର ମେଟାଫିଜିକାଲ, ତାର ସେ ସିଚୁଏସନଟା ସେଇଆ ହବ। ଯେ କୌଣସି ଲୋକ ମେଟାଫିଜିକାଲ କଥାରେ କହିବ, ସେ କଥା ଗୁଡା ସେମିତି ହିଁ ଲାଗିବ। ଯିଏ ବି ଆସିକି ଆପଣଙ୍କୁ ଆତ୍ମା ପରମାତ୍ମା ବିଷୟରେ ବି କହିବ, ହେଗେଲଙ୍କ ଭଳିଆ ସ୍ପିରିଟ କଥା କହିବ, ସେଟା ଆପଣ ଚାହିଁଲେ ବି କମ୍ପ୍ରେହେଣ୍ଡ କରିପାରିବେ ନାହିଁ, ସେ ମଧ୍ୟ ବୁଝେଇ ପାରିବ ନାହିଁ। ଫିର ବି ତାକୁ ଲାଗିଛି ବୋଲି ସେ କହିଦେଇଛି ହବ। ଫିର ବି ଭେରି ସବଜେକ୍ଟିଭ ଆଉ ଭେରି ମେଟାଫିଜିକାଲ ଜିନିଷ ଯେହେତୁ ସେ ଲେଖିଛନ୍ତି, ତେଣୁ ସେଇଠିରେ ମିନିଂ ର ଡାଇଭରସିଟି ଏକ୍ଜିଷ୍ଟ କରିବ। ଶ୍ରୀୟା ମ୍ୟାଡାମ ତାକୁ ପଢିଲେ ଗୋଟେ ନୂଆ ମିନିଂ ଦେବେ, ଶିବ ଭାଇ ପଢିଲେ ତାକୁ ନୂଆ ମିନିଂ ଦେବେ, ମାମାଲ ଦିଦି ଅଲଗା ୱେରେ ଇଣ୍ଟରପ୍ରିଟ କରିବେ, ଜୀବନ ଭାଇ ଅଲଗା ପ୍ରକାର କରିବେ। ଏଇ ଦୃଷ୍ଟିରୁ ଡାଇଭର୍ସ ମିନିଂ ଏକ୍ଜିଷ୍ଟ କରୁଛି ଆଉ ଏଟା ନ୍ୟାଚୁରାଲ ଆଉ ଇନଏଭିଟେବଲ, କାରଣ ଆପଣ ଗୋଟେ ମେଟାଫିଜିକାଲ ଜିନିଷ ଲେଖୁଛନ୍ତି ଆଉ ଗୋଟେ ସବଜେକ୍ଟିଭ ଜିନିଷ ଲେଖୁଛନ୍ତି। ଠିକ ଅଛି, ଏବେ ତାଙ୍କର କେତେଟା ଷ୍ଟେଟମେଣ୍ଟ ମୁଁ କହୁଛି। ଯୋଉଟା ଫେମସ ଷ୍ଟେଟମେଣ୍ଟ ମୁଁ କହିଦେଲି, "You can not step into the same river twice", ଏଇଟା ଫେମସ। କିନ୍ତୁ ତାଙ୍କର ଯୋଉ ଫେମସ ନୁହେଁ, ଯୋଉଟା କୁହାଯାଏନି ବୋଲି ମୁଁ ଫେମସ କହୁନି, ମାନେ ଲୋକମାନେ ବ୍ୟବହାର କରନ୍ତିନି, ସେଇ ଷ୍ଟେଟମେଣ୍ଟ ଗୁଡା ମୁଁ କେତେଟା କହୁଛି। ଭଲ କରି ମନ ଦେଇ ଶୁଣନ୍ତୁ। ଗଭୀର ଅନ୍ଧାର ଭିତରେ ଆତ୍ମାକୁ ତାର ସୁଗନ୍ଧରୁ ହିଁ ଜାଣି ହବ। Let me repeat, ଗଭୀର ଅନ୍ଧାର ଭିତରେ ଆତ୍ମାକୁ ତାର ସୁଗନ୍ଧରୁ ହିଁ ଜାଣି ହବ। କୁକୁରମାନେ ତାକୁ ଦେଖି ଭୋକନ୍ତି ଯାହାକୁ ସିଏ ଚିହ୍ନି ନ ପାରନ୍ତି। କୁକୁରମାନେ ତାକୁ ଦେଖି ଭୁକନ୍ତି ଯାହାକୁ ସେମାନେ ଚିହ୍ନି ନ ପାରନ୍ତି। ମାନେ ଯୋଉମାନେ ତାଙ୍କ ଜ୍ଞାନର ପରିଧି ବାହାରେ, ସେଇମାନଙ୍କୁ ସେମାନେ ଭୋକିବେ, ଚିହ୍ନି ପାରିବେନି। ତେଣୁ ତାଙ୍କର ଯୋଉ ଏକ୍ସପେକ୍ଟେଡ କଥାଟା ଯେ ଏଇଭଳିଆ ହେଇଥିବ ଲୋକଟା, ତେଣୁ ସେ ଭୋକିବେ। ସେଇ ଲୋକର ସେ ମିଟ୍ କରୁନି, ତାର ଯଦି ମାଲିକ ଆସୁଛି ବା ତାଙ୍କ ଚିହ୍ନା ଲୋକ ଆପଣ ଯାଇଥିବେ, ଦେଖିବେ କୁକୁର ମାନେ ଭୋକିବେନି। କିନ୍ତୁ ଆପଣ ଦେଖିବେ ଗୋଟେ ଶୀତ ଦିନ ଆପଣ କମଳ ଘୋଡେଇ ହେଇକି ପଳାନ୍ତୁ। ଆମ ଘର ପାଖରେ ଗୋଟେ ପିଲାଟେ ସେମିତି କରେ, ହସି ହସି ଆମେ ଗଡି ଯାଉ ଯେ ସେମିତି କମଳ ଫମଳ ଘୋଡେଇ ହେଇକି ଶୀତ ଦିନେ କୁକୁର ମାନଙ୍କ ଆଗକୁ ଯିବ। କୁକୁର ମାନେ ହତଚକିତ, ବିସ୍ମିତ ଯେ କଣ ଗୋଟେ କୋଉ ମଙ୍ଗଳ କିମ୍ବା ବୃହସ୍ପତି ଗ୍ରହରୁ କେହି ଜଣେ ଆସିଛନ୍ତି। ତେଣୁ ତାଙ୍କୁ ଯୋଉ ଭଳି ବ୍ୟବହାର କରିବା କଥା କରନ୍ତି। ଆପଣଙ୍କୁ ଭୁକନ୍ତି, ଆପଣଙ୍କୁ କାହିଁ ଭୁକନ୍ତି? ଶୁଣନ୍ତୁ, ଆପଣଙ୍କୁ ଯୋଉ ଭୁକନ୍ତି, ହଁ, ଆପଣ ଯୋଉ ଭୁକନ୍ତି ତାର ହଉଛି ଅନ୍ୟ କାରଣ। ଆପଣଙ୍କର ଅଧିକ ଜ୍ଞାନ ହେଇଯାଇଛି ବା, ତେଣୁ ତାଙ୍କ ଜ୍ଞାନଟା ପାଉନାହିଁ ସେଇ ପ୍ରକାରର, ତେଣୁ ସେ ବାଧ୍ୟ ହେଇକି ଚିଡୁଛନ୍ତି, ବିରକ୍ତ ହଉଛନ୍ତି। ଆଉ ନହେଲେ ଆପଣ ବରା ସିଙ୍ଗଡା ଧରି ଯାଉଥିବେ, ଭୁକିବ, ସିଏ ଭୁକା ଅଲଗା। ଆଉ ବରା ସିଙ୍ଗଡା ଜଲପି ଧରି ଯାଉଥିବେ, ସିଏ ଭୁକା କଣ ଆପଣ ଚଏସ୍ କରୁଛନ୍ତି? ଆପଣ ଖାଇବା ଜିନିଷ ଧରି ଯାଉଛ, ସିଏ ଗୋଟେ ଯିବ ଆଉ ଭୁକିବନି ସିଏ? ସିଏ ନା। ଭୁକା କଥା ଭାଇ, କହୁନି। ମୁଁ ଏମିତି ନର୍ମାଲି ବି ମୁଁ ସେଠି ଫୋନ ଧରିକି ଯଦି କଥା ବି ହଉଥାଏ, ସେ ତାଙ୍କ ଘର କୁକୁର ଗୁଡାକ ମତେ ଦେଖିଲେ ଭୁକନ୍ତି ଡେଲି ଡେଲି। ମାନେ ଈର୍ଷା କରୁଥିବେ। ଆପଣ କାହାକୁ ବୋଧେ ପ୍ରେମ ଫ୍ରେମ କରି କାଳେ ଫୋନ କରୁଛନ୍ତି, ସେଥିପାଇଁ ସେ ଈର୍ଷା କରୁଥିବେ। ମେ ବି। ହଁ, ତେଣୁ ସେମାନେ ଈର୍ଷା କରିକି ଭୁକି ଦେଇ ପାରନ୍ତି, ବୁଝିପାରୁଛନ୍ତି? ସେ ପ୍ରକାର ଦେଖନ୍ତୁ, ସେମାନଙ୍କ ବି କଣ ଭାବୁଥିବେ ଆଉ, ବୁଝିପାରିଲେ? ସେ ତାଙ୍କ ସାଇକୋଲୋଜି ଆଉ କେବେ ଷ୍ଟଡି କରିବା, କୁକୁର ମାନଙ୍କ ସାଇକୋଲୋଜି। ମୁଁ କହୁଛି, ମୁଁ ଆନାଲାଇଜ କରୁନି, କେବଳ ଜଷ୍ଟ କଥା ପଡିଲା ବେଳେ ଟିକେ ଖାଲି ହିଣ୍ଟ ଆପଣଙ୍କୁ ଦେଲି ଯେ ସେ ଲେଖିଛନ୍ତି ଷ୍ଟେଟମେଣ୍ଟ। ମୁଁ ଫ୍ରାଗମେଣ୍ଟସ ରୁ ଆପଣଙ୍କ ପାଇଁ ଅନୁସୃଜନ କରୁଛି ଓଡିଆରେ। ପବନ ମରିଗଲେ ଅଗ୍ନି ତିଆରି ହୁଏ, ଅଗ୍ନି ମରିଗଲେ ପବନ ତିଆରି ହୁଏ। Let me repeat, ପବନ ମରିଗଲେ ଅଗ୍ନି ତିଆରି ହୁଏ, ଅଗ୍ନି ମରିଗଲେ ପବନ ତିଆରି ହୁଏ। ଭୂମି ମରିଗଲେ ସମୁଦ୍ର ତିଆରି ହୁଏ, ଭୂମି ମରିଗଲେ ସମୁଦ୍ର ତିଆରି ହୁଏ, ସମୁଦ୍ର ଶୁଖିଗଲେ ଭୂମି ତିଆରି ହୁଏ। ପ୍ରତି ଜିନିଷ ଯେତେବେଳେ ଜଳିବ, ସେ ଅଗ୍ନିରେ ରୂପାନ୍ତରିତ ହେଇଯିବ, ଆଉ ଅଗ୍ନି ଲିଭିଗଲା ପରେ ସେଇ ଜିନିଷରେ ରୂପାନ୍ତରିତ ହେଇଯିବ। ଯୋଉ ପଥ ସବୁ ସମସ୍ତେ ଜାଣନ୍ତି, ସେଇ ପଥ କୁଆଡେ ଯାଏ ନାହିଁ। ଯୋଉ ପଥ ସବୁକୁ ସମସ୍ତେ ଜାଣନ୍ତି, ସମସ୍ତେ ବ୍ୟବହାର କରନ୍ତି, ସମସ୍ତେ ତା ଉପରେ ଚାଲନ୍ତି, ସେ ପଥ କୁଆଡେ ଯାଏ ନାହିଁ। ଯୋଉ ପଥକୁ କେହି ଜାଣନ୍ତିନି, କେହି ବୁଝନ୍ତିନି, କେହି ବ୍ୟବହାର କରନ୍ତି ନାହିଁ, ତାହା ହିଁ ପ୍ରକୃତ ସତ୍ୟ ପାଖକୁ ନେଇଯାଇଥାଏ। ଅନୁସୃଜନ, ଆକ୍ଷରିକ ଅନୁବାଦ ବେଳେ ବେଳେ ବି ହଉଛି, ବେଳେ ବେଳେ ଅନୁସୃଜନ ବି ହଉଛି। ତେଣୁ ସ୍ଲାଇଟ୍ ଫ୍ରେଜ ମଧ୍ୟ ଯୋଉଟା ଆପଣଙ୍କୁ ସବୁଠୁ ପ୍ରଭାବଶାଳୀ ଢଙ୍ଗରେ ବୁଝି ହବ, ସେଇ ଚେଷ୍ଟାଟି ମୁଁ କରୁଛି। କାଳେ ଆପଣ କନଫ୍ୟୁଜ ହେବେ, ସେ ସତ୍ୟ ଶବ୍ଦ ବ୍ୟବହାର କରି ମୁଁ କହିଦେଲି। ଏଇଟା ଫିଲୋସଫିକାଲ ଲେଭେଲରେ ସେ କରୁଛନ୍ତି। ଏଇଆ ନୁହଁ ଯେ ଭଦ୍ରକରୁ କଟକ ଯୋଉ ରାସ୍ତାରେ ମମତା ଦିଦି ବସିଲେ, ସେ ତ କଟକରେ ପହଞ୍ଚିବେ, ରାସ୍ତା ତ ଯାଇଛି, ସେଇ ସେନ୍ସରେ ସେ କହୁନାହାନ୍ତି। ପଏଣ୍ଟ is, ବହୁତ ମାଟି ଖୋଳିଲା ପରେ, ମାନେ ସେ ଟନ୍ ଟନ୍ ମାଟି ଖୋଳିଲା ପରେ ଗୋଟେ ଟିକିଏ ଖଣିଜ ମିଳେ। ଟନ୍ ଟନ୍ ମାଟି ଖୋଳିଲା ପରେ ଟିକିଏ ଖଣିଜ ମିଳେ। ତେଣୁ ପ୍ରକୃତ ସତ୍ୟ ନିଜକୁ ଲୁଚାଇ ରଖିଥାଏ। ଏମିତି କବିତା ଫର୍ମ ସେ ଲେଖି ନାହାନ୍ତି, ତେଣୁ ମୁଁ ଯୋଡ଼ିଲି ସଙ୍ଗେ ସଙ୍ଗେ ତା ପାଖଟା ବି। ତେଣୁ ତା ଅର୍ଥ ହଉଛି, ପ୍ରକୃତ ସତ୍ୟ ନିଜକୁ ଲୁଚେଇ ରଖିଥାଏ। ତାକୁ ପାଇବା ପାଇଁ ହେଲେ ବହୁତ କିଛି ଖୋଳିବାକୁ, କଷ୍ଟ କରିବାକୁ ପଡିବ। ଯୋଉଟା କି ଦିଟା କଥା ମୁଁ କହିଲି, ସେ ରାସ୍ତା କଥା ବି କହିଲେ, ପ୍ରକୃତ ରାସ୍ତା ଯୋଉଟା ଜ୍ଞାନର ରାସ୍ତା। ଫିର ବି କହୁଛି, ଆପଣ ମାନେ ମତେ ହେରାକ୍ଲାଇଟସ୍ ଭାବନ୍ତୁନି। ମୁଁ ତାଙ୍କୁ ଅନୁସୃଜନ କରୁଛି, ଆପଣ ପାଇଁ କଷ୍ଟ କରୁଛି। କୋଉଠି ମୁଁ କ୍ରିଟିକ ବି ତାଙ୍କୁ କରିପାରେ, କୋଉଠି ତାଙ୍କୁ ଆଡମାୟାର ବି କରିପାରେ। ଯେତେ ସବୁ କଥା ଓଦା ଥିଲା, ତାହା ଏବେ ଶୁଖି ଶୁଖି ଚାଲିଛି। ଯାହା ସବୁ ଶୁଖିଲା ଥିଲା, ତାହା ଧୀରେ ଧୀରେ ଓଦା ହେଇ ଚାଲିଛି। ଯାହା ଦିନେ ଭାଙ୍ଗି ଯାଇଥିଲା, ତାହା ଯୋଡି ହେଇ ହେଇ ଚାଲିଛି। ଯାହା ଯୋଡି ହେଇଥିଲା, ତାହା ଧୀରେ ଧୀରେ ଭାଙ୍ଗି ଚାଲିଛି। ଯାହା ଗରମ ଥିଲା ତାହା ଆଜି ଥଣ୍ଡା ହେଇ ଚାଲିଛି, ଯାହା ଥଣ୍ଡା ଥିଲା ତାହା ଗରମ ହେଇ ଚାଲିଛି। ଆଉ ଗୋଟେ ଶେଷରେ ଆଜି କହିବି ତାଙ୍କ ଯୋଉ ଷ୍ଟେଟମେଣ୍ଟ ଗୁଡା, ଥିଓରି ଉପରକୁ ଯାଉଛି। ଶେଷରେ ତାଙ୍କର ଯୋଉ ଗୋଟେ ଷ୍ଟେଟମେଣ୍ଟଟା ମୁଁ କହୁଛି ଯେ ମରି ପଡିଥିବା ତୀର, ମରି ପଡିଥିବା ତୀର ଯେବେ ଧନୁରେ ଯୋଖା ହୁଏ, ମରି ପଡିଥିବା ତୀର ଯେବେ ଧନୁରେ ଯୋଖା ହୁଏ, ବଞ୍ଚିଥିବା ଲୋକକୁ ବି ମରିବାକୁ ହୁଏ। ଏଇଟା ଟିକେ ମତେ କଷ୍ଟ କରିବାକୁ ପଡିଛି ତାଙ୍କ ଏଇଟାକୁ ଚେଞ୍ଜ କରିବାକୁ। ଏଇଟା ବି ମୁଁ ଜଷ୍ଟ ଆପଣଙ୍କ କ୍ଲାସ ପୂର୍ବରୁ ହିଁ ଏଟାକୁ କ୍ରିଏଟ କଲି। ଏଇଟା ଅବଶ୍ୟ ନଥିଲା ଆଜି କହିବାର ଆପଣଙ୍କୁ, ଶେଷ ସମୟରେ ଫ୍ରାଗମେଣ୍ଟସ ର ଏଇଟା ବି ଓଡ଼ିଆ ଅନୁସୃଜନ ମୁଁ କଲି, ଟିକେ ସ୍ଲାଇଟଲି ଚେଞ୍ଜ ସେମାନେ ବ୍ୟବହାର କରିଛନ୍ତି। ମାନେ ମରି ପଡିଥିବା ତୀର, ଅନୁବାଦ ନୁହେଁ ଅନୁସୃଜନ ମୁଁ କରୁଛି, ମରି ପଡିଥିବା ତୀର ଯେତେବେଳେ ଧନୁରେ ଯୋଖା ହୁଏ, ବଞ୍ଚିଥିବା ଲୋକଟାକୁ ବି ମରିବାକୁ ହୁଏ। ତାର ମିନିଂଟା ଆପଣ ଦେବେ। ଏଇଟା ହଉଛି ତାଙ୍କର ଷ୍ଟେଟମେଣ୍ଟ ଗୁଡାକ, ଯୋଉ ଗୁଡାକ କେବେ ପ୍ରାୟ କୁହାଯାଏନି। ଏବେ ତାଙ୍କ ଥିଓରି ଉପରକୁ ଆସିଛି, ଯୋଉଟା ତାଙ୍କର ଭେରି ଫେମସ ଥିଓରି, ଯୋଉଟା କି ସେଇ ସମୟରେ ବି ପ୍ରସିଦ୍ଧ ଥିଲା। ତାଙ୍କ ସମୟର ଲୋକମାନେ ମଧ୍ୟ ଏଇ ଥିଓରି ଯୋଗୁଁ ତାଙ୍କୁ ଜାଣିଥିଲେ, ବୁଝିଥିଲେ। ସେ ଥିଓରିଟା ହଉଛି the theory of flux. Everything is changing, everything is constantly flowing, everything is in a state of becoming, my friends. According to Heraclitus, everything is changing in this world, everything is flowing, seasons are changing, human emotion is changing, human emotion is flowing, everything is in a constant state, constantly in a state of becoming. এই থিওরি সে দেলে।